नमस्कार दर्शक बंधु, आज सारा देश 74वां स्वाधीनता दिवस पालन करुचे। दीर्घ संग्राम आंदोलन आउ पीढ़ी परे पीढ़ी त्याग एवं तपस्या परे आम देश को स्वाधीनता मिलला। आम देश को स्वाधीनता मिलला माने आम नार आमे नाउरी हेले, आमे आमर संविधान तयारी कले, आम संविधान रो आधार रे ए देश चलला। संविधान रो जो नीति नियम रहिला ता भितरे ए देशर नागरिक को मिलला अभिव्यक्तिर अधिकार, फ्रीडम ऑफ स्पीच एंड एक्सप्रेशन, जेउथि पई गणतांत्रिक प्रक्रिया रे जणे साधारण लोकर मतदान रो अधिकार अछि, समालोचना करिवार अधिकार अछि। संविधान रो सही अभिव्यक्तिर अधिकार रो बल रे मु आज आपण मानक सामना रे ठिया हेछि। गणमाध्यम यही संविधान रो अभिव्यक्तिर अधिकार रो प्रयोग करी आपण मानक स्वर होवार सुजोग तयारी करिछि। भारत चाइना नुहे बा नॉर्थ कोरिया नुहे, एठी एक छत्रवादीर शासन रे देश चलेनी। ए देशर शासक किए हम तार दायित्व निर्णय करिवार अधिकार ए देशर साधारण जनता रचि, जो जनता ए देशर संविधान को तयारी करिछि। दर्शक बंधु, गणतांत्रिक व्यवस्था दीर्घ दिनर पराधीनता परे आमर स्वाधीनता आ पछरे मूल उद्देश्य हला जो सरकार को आमे बाछुचु, जो व्यवस्था आमे तयारी करिछु, संविधान को नियम अनुसार जो परिचालना करिवार जो विभिन्न स्तंभ माने अछंती ता भितरे सरकार दायित्व होउची लोकमानंकर विकास करिबा, सेमानंकु सुरक्षा जोगई देबा, सेमानंकर लाइफ आउ लिबर्टी को सुरक्षा देबा। गणमाध्यम भावरे आमर दायित्व होउची जो प्रतिश्रुति, जो दायित्व संविधान देइची विभिन्न व्यवस्था को, विभिन्न अंग को, विभिन्न अंग परस्परर अधिकार को एवं परस्परर समन्वय रे जो दायित्व नहीं चंती, दायित्वर मूल काम हैला लोकों पाखरे विकास पहुँचेबा, लोकों को सुरक्षित रखिबा, लोकों अभिव्यक्तिर अधिकार को बंचेकि रखिबा। से तार मत केवल निर्वाचन दिन नुहे, वर्षरे 365 दिन आउ 5 वर्ष निजर अभिव्यक्तिर अधिकार को सब्यस्त करि पारिबो। दर्शक बंधु, आमे आज आम सहित जो आलोचना मु करूची प्रति सप्ताह रे उत्तरदायी कार्यक्रम माध्यम रे मु आपणंक सामना को आसीबार प्रतिश्रुति देछि। प्रतिश्रुतिर उद्देश्य हैला गोटिए सप्ताह रे आमे जहा आपण मानक सामना रे रखिचु ताहाकु मु आपणंक सामना रे उपस्थापित करिवि। आउ आपण मानंकर पूरा अधिकार अछि जो प्रसंग आमे कहिकि आपण मानक पाखकु जाइछु, आमे कहिछु अर्ग सबुबेले लोकंक साथिरे, लोकंक समस्या को नै आम परदारे आपणंक मोबाइल स्क्रीन रे आमे प्रतिफलित करिवारे सफल हेइछु बा नाही, जो जो विषय को आमे आम तरफर आमे भावुचु आमे लोकों कथा को उपस्थापित कलु, जो जो प्रसंग को गुरुत्वर सहित लोकलोचन को डबा कथा आमे ताकु नेलु, से प्रसंग को यही कार्यक्रम माध्यम रे मु आपणंक सामना रे उपस्थापित करिवि। एमिति अर्गस रे जो माने आमे काम करुचु आमे समस्ते आपणंक पाखरे उत्तरदायी, किंतु प्रतीकात्मक भाव रे मु एही गणमाध्यमर संपादक भावरे सप्ताहरे थरे घंटाटिए सीधा कथा हेबा पई आपणंक सामना को आसुचि। मोर बंधुमान मु कहिचि आपण माने जेतेबळे मो सहित संजोग रखिबा पई चाहिबे, फोन माध्यमरे हो बा वीडियो कॉन्फ्रेंसिंग माध्यमरे हो, फेसबुक माध्यमरे हो, आपणंकर कथा को मो पाखरे पहुंचा जिवो, मु सीधा सीधा आपणंक सांगरे जेमिति कथा हे पारिबि। झारसुगुड़ जड़े दर्शक अच्छा कैलाश बाग। हाँ सर नमस्कार। नमस्कार कहतु आज्ञा। हाँ आज्ञा, हमर आज जून 24 तारीख रे गुटे सर एंटा दुर्घटना हमर गुमर गुटे भांजी रे थिला सर। आज्ञा आकाश आकाश महांती कहसन सर गुटे पिलाटे। हाँ
महानंद आकाश महानंद सर आकाश महानंद भद्रा आज्ञा हेले से छुआ के या से छुआटा एबेटा 2020 रे माने की मैट्रिक के परीक्षा आज्ञा से जो छुआटा हेले से ताके विवाह रो प्रस्तुति देई की ताके माने तार संगे से शारीरिक संपर्क रो की बारंबार रो की आसुतला आज्ञा पहले से केस के जते बेले हमें जानलु घरे का घरे जते बेले जानलु आया बेले तांकर घरे जी कुरी हमें कहलु कि तुमर बिला एंदांदा करु सावधान करो ताके तो 28 30 बरस हला ना पिला के नाले बिहा चुरा करो देखो हमर छुआ के एंदांदा से ये कहू छी बोले कि कहलु ए तो घटना हमें नहीं जानते सर बेले जते बेले जून 24 या 24 तारीख रे जेते बेले तांकर घर के हमर छुआ के मुत्री जीवी नियाले नाले मेर देबी चंता कोई कुरी डरे गुरी से नेगी तला राति 10टा रे हमें खोजनु हमर घरे से छुआ नी थी खोजनु जेते बेले तांकर घर हमें पहुंचनु तांकर घर बेले तांकर घर नु तांकर घर लोग तार बहन दुईटा खेदी कुरी से छुआ के मारी पिटी कुरी भरे देले सर बेले जेते बेले हमें गां रे फिरनु राति 10:30 11 बजे को था सर बेले से जगह रे हमें सरपंच रो तांकर दादा के उठनु कलेश बाबू कलेश बाबू ए मामला को आपण थाना को नै चंती ना नै आइन रो सुरक्षा पई आपण जाई चंती ना नै हां जाई छु सर जाई छु पुलिस आपण को जो अभिजोग करिले आपण जो कथा कहउचंती एउटा संगीन प्रसंग जदि जो कथा कहउचंती जदि ए कथा रे सत्यता अछि पुलिस तदंत करी आ ऊपर कार्यानुष्ठान नब ये तो देशर राज्यर नियम आपण को न्याय मिलिला ना मिलिलानी नहीं एबे तक न्याय मिले नहीं सर एखन तो के छुआ के हमर न्याय मिले सर हमें जो 25 तारीख जून 25 तारीख जई थनो लेकरा थाना रे गुटे एफआईआर देई करी आतनु बोले लेकरा थाना रे आईसी कहले जे ई केस जदी तुम्हें कर देबो बोले पिला फसि जीवा से मरि जीवा आ तुम्हें आदे आपस जो फरमाई छै जीवो बोले गिरी कहले बोले सर हमें केस करी के आसी छु आ कॉम्प्रोमाइज छबार के आसी नी कहनु बोले से 26 तारीख हमर घर रे गुटे मोर पुत्रार सर बाहा थिला बोले ताकू गुटे एफआईआर ते 25 तारीख देई करी आसनु 26 तारीख हमर बाहा थिला 28 तारीख बराती थिला सर बोले 28 तारीख जेते बोले बराती सर गला 29 तारीख सखाले गनु बोले आ गुटे बोले गिरी कहले से जगह रे फिर हमें आ गुटे एफआईआर लेखी करी आसनु लेकर आईसी के तेरु सर से जिनिसटा जेते बोले हमें देई करी आसनु बिल्कुल आउ ना आदे पिला के खुजा खुजी नी करले ना किछी नी सर बेले हमें देखलु कि खुजा खुजी किछी नी करले बेले हमें डायरेक्ट एसपी ऑफिस रे गलु एसपी ऑफिस से थाने जेते बेले गलु सर एसपी सर कहले कि ठीक अछे मुई आदे पठो छे आ देखु छे केसटा केनता केनता होउ छे जे कहले बाकी तुम्हें चिंता रहो तुमके नियम मिलबा निश्चित निश्चित भाबरे कैलाश बाबू जो समस्या को आपण थाना को नेकी जाइचंती एसपी महोदय को पाखो को नेकी जाइचंती संविधान अनुसारे देशर नियम अनुसारे आपण को झियो को खोजी बाहर करिबा तांकु सुरक्षा दबा जदि किए आईन को हाथ को नेइछि बेआईन काम करिछि अपराध करिछि ताकु दंड दबार काम सरकारी व्यवस्था रो पुलिस प्रशासन रो एवं एई जो कथा को कोर्ट कचेरी को नेइकि उपयुक्त न्याय दबा एवं जो झियो कहउचंती खोजी बाहर करिबा दायित्व पुलिस रो जदि हेइ नाही मु आपण को ए कार्यक्रम माध्यम रे प्रतिश्रुति दउची आम प्रतिनिधि सीधा आपण को सहित कथा हेबे लैकेरा थाना सहित कथा हेबे आवश्यक पड़िले एसपी को सहित कथा हेबे जणे नागरिक रो अधिकार को हत्या करिबार कहार काम नुहे ए प्रसंग आम सामना को आनिचंती ए प्रश्न ए फोरम रे आनिचंती मु आपण को प्रतिश्रुति दउची आमे ए घटना को छानबीन करिबु एवं ए घटनार सत्यासत्य को लोकमान को सामना को निश्चित भाव रे नबु भद्रक्रु सरोज बाबू अछंती सरोज पाणीग्राही भद्रक्रु आज्ञा मु सर्वप्रथमे धन्यवाद देवी अर्गस न्यूज केबल एक कार्यक्रम करी आमान को सुजोग दउची किछि कहबा पई कोरोना एक विश्व महामारी समय रे अर्गस भली भाव कार्य कर सलाम देवी अर्गस न्यूज को एवं समस्त प्रतिनिधि जो माने ब्लॉक स्तरीय रिपोर्टर माने आसिकी कोरोना महामारी समय रे कार्य कर मोर हृदय सलाम से जदि आग धाड़ी कोरोना योद्धा भी कह जाए अत्युक्त हे ना तो मोर गोटे छोट अनुरोध अर्गस टीवी को रही आज यदि अर्गस जो भाई भाव कार्यक्रम करतमान लोकप्रियता रही जो भाई भाव कार्य कर लोक मान समस्या प्रशासनिक अधिकारी को सम्मुख को आणुची तार समाधान बाहर करशेष अशेष धन्यवाद मोर आउ गोटे छोट अनुरोध जदि अर्गस टीवी जदि जो भाई ओटीवी रे गोटे कार्यक्रम चली न्यूज फ्यूज
ସେମିତି ଯଦି କାର୍ଯ୍ୟକ୍ରମଟେ କରନ୍ତେ ତାହେଲେ ଅର୍ଗସ ଟିଭିର ଆହୁରି ମଧ୍ୟ ଯୋଉ ପପୁଲାରିଟି କିମ୍ବା ତାର ସରୋଜ ବାବୁ, ମୁଁ ଆପଣଙ୍କୁ ଆପଣଙ୍କ ପରାମର୍ଶ ପାଇଁ ଧନ୍ୟବାଦ ଦଉଛି। ଆମେ ଗ୍ରାଉଣ୍ଡରେ ଆମ ତଳରେ ବ୍ଲକରେ ଯୋଉ ପ୍ରତିନିଧିମାନେ କାମ କରୁଛନ୍ତି, ଲୋକ ସମସ୍ୟା ଉଠାଉଛନ୍ତି, ପ୍ରଶାସନ ସରକାରଙ୍କ ପାଖକୁ ନେଉଛନ୍ତି, ଆବଶ୍ୟକ ପଡ଼ିଲେ ସମାଲୋଚନାର ସ୍ୱରକୁ ଲୋକମାନଙ୍କର ଆମ ସ୍କ୍ରିନ୍ରେ ଦେଖାଉଛନ୍ତି, ସମାଧାନ ବାହାରୁଛି। ଏ କଥା ଆପଣ କହୁଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଯେଉଁ କଥା କହିଲେ ଅନ୍ୟ ଟିଭିମାନଙ୍କରେ ଯେମିତି ପ୍ରୋଗ୍ରାମ ଚାଲୁଛି ଆମେ ଚଲାଇବା ପାଇଁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଅର୍ଗସ ଏବେ ଡିଜିଟାଲ ଚ୍ୟାନେଲ ଭାବରେ ଅଛି, ଆଗାମୀ ଦିନରେ ଭଗବାନ ଚାହିଁଲେ ଇଏ ସାଟେଲାଇଟ୍କୁ ଯିବ, ଖୁବ୍ ଶୀଘ୍ର ଯାଉ ଇଏ ଆମର ଉଦ୍ୟମ। ଆମେ ନିଶ୍ଚିତ ଭାବରେ ଅଭିନବ କାର୍ଯ୍ୟକ୍ରମ ଯାହା ଲୋକ ସମସ୍ୟାକୁ ଅଧିକ ଲୋକମାନଙ୍କ ଆଗରେ ପ୍ରାଞ୍ଜଳ ଭାବରେ ଉପସ୍ଥାପିତ କରିପାରିବ ସେଇଭଳିଆ କାର୍ଯ୍ୟକ୍ରମ ଆମେ ଯୋଜନା କରୁଛୁ। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଏଥିପାଇଁ ପରାମର୍ଶ ମଧ୍ୟ ଆପଣଙ୍କର ନେବୁ। ସୁଶାନ୍ତ ବାବୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି। ସୁଶାନ୍ତ ବାବୁ ସାର୍ ନମସ୍କାର। ନମସ୍କାର ସୁଶାନ୍ତ ବାବୁ, କୁହନ୍ତୁ। ସାର୍ ମୁଁ ସୁଶାନ୍ତ ବେହେରା କହୁଥିଲି। ଆଜ୍ଞା କୁହନ୍ତୁ। ଜାଡ଼ିପୁର ବ୍ରହ୍ମଗିରି ପୁରୀ। ଆଜ୍ଞା ଆଜ୍ଞା, ଆମର ଆଜ୍ଞା ସୁପର ସାଇକ୍ଲୋନ ଫନି ହେଇଥିଲା। ଆଜ୍ଞା ହ୍ୟାଲୋ। ହଁ କୁହନ୍ତୁ। ସୁପର ସାଇକ୍ଲୋନ ଫନି ହେଇଥିଲା ଯାହାକି ମେ 2019 ହେଇଥିଲା, ଆଜିକି ହେଇଗଲାଣି 15 ମାସ ପର୍ଯ୍ୟନ୍ତ ଆଜି ହେଇଗଲାଣି। ଯେ ତାର ଇନକ୍ୱାରି ହୋଇ ମଧ୍ୟ RI ତହସିଲ ତାର ରିପୋର୍ଟ ଯୋଉମାନେ ପାଇବା ଲୋକ, ପାଇବା ଯୋଗ୍ୟ ହିତାଧିକାରୀ ଲୋକ ସେମାନେ ପାଇଲେ ନାହିଁ। ଅଯୋଗ୍ୟ ଲୋକ ଯୋଉମାନେ ଛାତ ଘର ସେମାନେ ପାଇଲେ, ଯୋଉମାନେ ଚାଳ ଘର ଭାଙ୍ଗିଛି ସେମାନେ ଟୋଟାଲ ତାଙ୍କର ହେଇକିରି ତାଙ୍କର କଟିଗଲା। ଯଦି କଟିଗଲା ଆମେ ତାର ଦ୍ୱାରସ୍ଥ ହେଲୁ, କାହାକୁ ତହସିଲଦାର RI ତାଙ୍କ ଦ୍ୱାରସ୍ଥ ହେଲୁ। ଦୌଡ଼ ଦୌଡ଼ ଯିବା ପରେ ସେମାନେ ଆମକୁ ତା ଭିତରେ ପୁରିଲେନି, ତାପରେ ବି କୋରୋନା ହେଲା, ତାଙ୍କୁ ମାଗି ମାଗି ମାନେ କୌଣସି ଆମକୁ ତଥ୍ୟ ବି ସେ ଲୁଚେଇଲେ, କେତେବେଳେ କୋଉ ତଥ୍ୟ ବାହାର କଲେ କଣ କଲେ କହିଲେ ଆମେ ସେ କଥା ବି ଜାଣିପାରିଲୁ ନାହିଁ। ତେଣୁ ତାକୁ ଆମେ RTI ମାଧ୍ୟମରେ ଯେତେବେଳେ ମାଗିଲୁ ତାଙ୍କୁ, ତେଣୁ ଆଜିକି ହେଇଗଲା 3 ମାସ, ମୁଁ ଆମର 11/5/2020 ତାଙ୍କୁ ମଗେଇଲି। ମଗେଇବା ପରେ ବି ସେମାନେ ମାସେ 1.5 ମାସ ଅପେକ୍ଷା କଲି, କିଛି ରିପୋର୍ଟ ଦେଲେ ନାହିଁ। ପୁଣି ସେଠୁ 7/7 ଫାଷ୍ଟ ଅପିଲ୍ କଲି, ଫାଷ୍ଟ ଅପିଲ୍ କରିବା ପରେ ସେମାନେ କିଛି ବି ରିପୋର୍ଟ ଦେଲେ ନାହିଁ। ଆଜି ମୋ ପାଖକୁ ଗୋଟେ ଚିଠି ଆସିଛି ଯେ ସେଟାକୁ ତାଙ୍କ ହିୟରିଂରେ, ତାଙ୍କୁ ତହସିଲଦାର ହିୟରିଂରେ ତାଙ୍କୁ ଦେଖା କରିବା ପାଇଁ। ଆଜ୍ଞା, ମାନେ 1.5 ମାସ ହେଇଗଲା ପରେ ଫାଷ୍ଟ ଅପିଲ୍ର 7/7 କରିବା ପରେ 18 ସେମାନେ ହିୟରିଂ ରଖିଛନ୍ତି, କୌଣସି ତଥ୍ୟ ସେମାନେ ଦଉନାହାନ୍ତି। ସୁଶାନ୍ତ ବାବୁ, ଏଇ ଯୋଉ ପ୍ରସଙ୍ଗ ଫୋନି ବାତ୍ୟା ପରେ ପୁରୀ, ଖୋର୍ଦ୍ଧା, କଟକ ଆଦି ଜିଲ୍ଲାରେ, ବିଶେଷ ଭାବରେ ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା, ଲୋକମାନଙ୍କ ଘର ଭାଙ୍ଗିଥିଲା। ଆମେ ଅନେକ କେସ୍ ଷ୍ଟଡି ଲୋକମାନଙ୍କ ଆଗରେ ଦେଖେଇଛୁ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ପାଲ ଟଣା ଘରେ ଅଛନ୍ତି, ସେମାନଙ୍କୁ କ୍ଷତିପୂରଣ ମିଳୁନାହିଁ। ଯେଉଁମାନଙ୍କର ପକ୍କା ଘର ଅଛି ସେମାନଙ୍କୁ 98,000 ଲକ୍ଷେ ଟଙ୍କା କ୍ଷତିପୂରଣ ବାବଦରେ ମିଳିଛି। ଯେଉଁମାନଙ୍କର ଘର ନାହିଁ ସେମାନଙ୍କୁ ଯେଉଁ ସରକାରୀ ଯୋଜନାରେ ଘର ମିଳୁନାହିଁ, ଏ ପ୍ରସଙ୍ଗ ସର୍ବସାଧାରଣରେ ଅଛି। RTI ତଥ୍ୟ ମାଧ୍ୟମରେ ଯଦି ତାକୁ ଆହୁରି ପ୍ରାଞ୍ଜଳ କରାଯାଏ ସରକାରଙ୍କ ଆଗରେ ଆହୁରି ଭଲ ହେବ। ଏ ପ୍ରସଙ୍ଗକୁ ବିଗତ ଦିନମାନଙ୍କରେ ଆମ ପ୍ରତିନିଧିମାନେ ବିଭିନ୍ନ ଜାଗାରୁ ଉଠାଇଛନ୍ତି, ବାରମ୍ବାର ଲୋକଙ୍କ ସମସ୍ୟା ଦେଖାଇଛନ୍ତି, ଯେଉଁଥିପାଇଁ ବୋଧ ହୁଏ ସରକାରଙ୍କୁ ଯେଉଁମାନଙ୍କୁ ପଇସା ଦେଇଥିଲେ ତାଙ୍କୁ ଫେରାଇବା ପାଇଁ ନୋଟିସ୍ ଦିଆଯାଇଛି, ଆଉ ଥରେ ତଦନ୍ତ ହୋଇଛି, ଠିକ୍ ସଠିକ୍ ଲୋକମାନଙ୍କୁ କ୍ଷତିପୂରଣ ଆଉ ଘର ମିଳୁ ବୋଲି ଆମେ ଆଶା କରିବା। ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଚାପ ପରେ, ସେ ପ୍ରକ୍ରିୟାରେ ସଠିକ୍ ଲୋକମାନେ ପାଇବେ, ତାପରେ ବି ଏ ପ୍ରସଙ୍ଗ ବିଳମ୍ବିତ ହେଲେ ମଧ୍ୟ, ଫନି ବାତ୍ୟାର 1.5 ବର୍ଷ ପାଖାପାଖି ହେଲେ ମଧ୍ୟ, ଯେଉଁ ଲୋକମାନେ ରାଜରାସ୍ତାରେ ଆଜି ହଇରାଣରେ ଅଛନ୍ତି, ସେମାନଙ୍କ ପ୍ରସଙ୍ଗକୁ ଆମେ ଗୁରୁତ୍ୱର ସହିତ ଆହୁରି ଉଠାଇବୁ, ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି। ଆମ ପ୍ରତିନିଧି ଆପଣଙ୍କୁ ଖୁବ୍ ଶୀଘ୍ର ଯୋଗାଯୋଗ କରିବେ, ଆପଣଙ୍କ RTI ତଥ୍ୟର ବିଷୟକୁ ମଧ୍ୟ ଲୋକଲୋଚନକୁ ନେବେ। ରାଜକିଶୋର ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି। ରାଜକିଶୋର ବାବୁ
ଯୋଗାଯୋଗ ହେଇପାରିନି। ଦର୍ଶକ ବନ୍ଧୁ, ଗତ ସପ୍ତାହରେ ଯେଉଁ ଗୋଟେ ଦୁଇଟା ବିଷୟ ଆମେ ଆପଣଙ୍କ ସାମ୍ନାରେ ଗୁରୁତ୍ୱର ସହିତ ଉପସ୍ଥାପିତ କରିଥିଲୁ, ମୁଁ ଗୋଟେ ଦୁଇଟା ବିଷୟ କହିବାକୁ ଚେଷ୍ଟା କରିବି। ଆ ମଧ୍ୟରେ ଯୋଗାଯୋଗ ସଂଯୋଗ ହେଲେ ବା ଆଉ କିଏ ଯୋଗାଯୋଗ କରିବାକୁ ଚାହିଁଲେ ମୋର ବନ୍ଧୁମାନେ ମୋତେ ସଂଯୋଗ କରିବେ। ସନ୍ତୋଷ ନାୟକ ଫୋନରେ ଅଛନ୍ତି ବେଗୁନିଆରୁ। ସନ୍ତୋଷ ବାବୁ କୁହନ୍ତୁ। ସନ୍ତୋଷ ବାବୁ, ଆମେ ଉଦ୍ୟମରେ ଅଛୁ, ଅର୍ଗସ ସାଟେଲାଇଟରେ ଆସିବ, ଖୁବ୍ ଶୀଘ୍ର ଆସୁ, ଇଏ ଆମର ପ୍ରୟାସ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣଙ୍କ ଶୁଭେଚ୍ଛା ପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣ ଯେଉଁ ବିଷୟ କହିଲେ, ଯାହାକୁ କେହି ଦେଖାଇ ପାରୁନାହିଁ ତାହାକୁ ଅର୍ଗସ ଦେଖାଉଛି। ଏଇଥିପାଇଁ ଆମ ପାଇଁ ପ୍ରାଥମିକତା ହେଲା ଏ ରାଜ୍ୟର ସାଧାରଣ ଲୋକ। ଗଣତାନ୍ତ୍ରିକ ବ୍ୟବସ୍ଥାରେ କେନ୍ଦ୍ରରେ ହେଉଛି ସାଧାରଣ ଲୋକ। ସାଧାରଣ ଲୋକର ଟିକସର ପଇସାରେ ଏ ଦେଶର ଶାସନ ଚାଲୁଛି। ଏ ଦେଶର ଅଧିକାରୀମାନେ, ଏ ଦେଶର ଚଲାଉଥିବା ଲୋକମାନଙ୍କର ଘର ଚାଲୁଛି। କିନ୍ତୁ ଯିଏ ଏ ଦେଶକୁ ଚଲାଉଛି ସାଧାରଣ ଲୋକ, ଯାହା ପ୍ରତି ସରକାରଙ୍କର ଦାୟିତ୍ୱ ଅଛି, ଯେତେବେଳେ ତାଙ୍କର କଥା ଶୁଣାଯାଏ ନାହିଁ, ସେ ଯେତେ ତଳସ୍ତରରେ ହେଉ, ବଡ଼ ବଡ଼ କଥାର ଆଲୋଚନା ହେବ। ରାଜନୈତିକ ନେତାମାନେ କ'ଣ କହିଲେ, ବାଦ ବିବାଦ କ'ଣ ହେଲା, ବୈଚାରିକ ସଂଘର୍ଷ ହେବ, କିନ୍ତୁ ତା ଭିତରେ ସାଧାରଣ ଲୋକର ସ୍ୱର ହଜି ନଯାଉ, ଇଏ ହେଲା ଅର୍ଗସର ପ୍ରଥମ ପସନ୍ଦ। ପ୍ରଥମ ପସନ୍ଦ ହେଉଛି ବିକାଶର ଶେଷ ଧାଡ଼ିରେ ଥିବା ଲୋକର କଥାକୁ ସମାଜ ସାମ୍ନାରେ ଉଠାଇବା ଆମର ଦାୟିତ୍ୱ। ଆମେ ଯେଉଁଟା କହୁଛୁ, ଆମର ଶବ୍ଦ ହେଲା ଗଣତନ୍ତ୍ରର ବଡ଼ ଦାଣ୍ଡରେ, ବଡ଼ ପାଟିରେ ଆମେ ବିକାଶର ଶେଷ ଧାଡ଼ିରେ ଥିବା ଲୋକର ବିଷୟକୁ ଉଠାଇବୁ, ଇଏ ଆମର ପ୍ରତିଶ୍ରୁତି। ଆଉ ଆପଣ ଆମକୁ ଏଥିପାଇଁ ଆପ୍ରିସିଏଟ୍ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ଦାୟିତ୍ୱକୁ ଆମେ ପାଳନ କରିବୁ। ସଦାନନ୍ଦ ବାବୁ ସୋନପୁରରୁ ଅଛନ୍ତି ଟେଲିଫୋନରେ। ସଦାନନ୍ଦ ବାବୁ କୁହନ୍ତୁ। ନମସ୍କାର ସାର୍। ସାର୍ ନମସ୍କାର। ନମସ୍କାର ସଦାନନ୍ଦ ବାବୁ କୁହନ୍ତୁ। ସାର୍ ଅର୍ଗସରେ ଆସିଥିଲା ହାଡ଼ୁ ପ୍ରଧାନ ବୋଲିକି, ସାର୍ ମାଟି ଘରଟା ବର୍ଷେ ହେଲା ଭାଙ୍ଗିଯାଇଛି, ବାରମ୍ବାର ଆଉ ନ୍ୟୁଜଟା ବି ଆସୁଛି, କିନ୍ତୁ ପ୍ରଶାସନ ଶୁଣିନି ଆଜ୍ଞା। ଆଜ୍ଞା, ଦେଖନ୍ତୁ, ସେ ପ୍ରସଙ୍ଗକୁ ଆଉ ଥରେ ଆମେ ଉଠାଇ ପାରିବୁ, ନିଶ୍ଚିତ ଭାବରେ ଉଠାଇବୁ ଆମେ। ଯଦି ସରକାର ପ୍ରତିଶ୍ରୁତି ଦେଇଛନ୍ତି 2022 ସୁଦ୍ଧା ଏ ରାଜ୍ୟରେ ଗୋଟିଏ ଲୋକ ରହିବେ ନାହିଁ ଯାହା ମୁଣ୍ଡ ଉପରେ ପକ୍କା ଘର ନାହିଁ, ତା ମାନେ ଯେଉଁ ବ୍ୟକ୍ତିଙ୍କ ହାଡ଼ୁବାବୁଙ୍କ କଥା କହୁଛନ୍ତି ତାଙ୍କୁ ଘର ମିଳିନାହିଁ, ନିୟମତ 22 ମସିହା ସୁଦ୍ଧା ତାଙ୍କୁ ମିଳିଯିବା କଥା। ତାପରେ ବି ଆମେ ଦେଖୁଛୁ ଯୋଗ୍ୟ ଲୋକମାନଙ୍କୁ ମିଳୁନାହିଁ, ଯେଉଁମାନଙ୍କର ପକ୍କା ଘର ଅଛି, ଯେଉଁମାନେ ପ୍ରତିପତ୍ତିଶାଳୀ, ଯେଉଁମାନେ ପ୍ରଶାସନକୁ ପ୍ରଭାବିତ କରିପାରୁଛନ୍ତି, ଯେଉଁମାନେ ସରକାରୀ ଦଳର ପାଖ ଲୋକ, ସେଇମାନଙ୍କୁ ମିଳୁଛି, ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଚିନ୍ତାର ବିଷୟ। ଯିଏ ଯୋଗ୍ୟ ବ୍ୟକ୍ତି ତାକୁ ମିଳିବା ଦରକାର। ଆପଣଙ୍କ ଅଞ୍ଚଳର ଯେଉଁ ବ୍ୟକ୍ତିଙ୍କ କଥା କହୁଛନ୍ତି, ଆପଣଙ୍କ ଫୋନ୍ ନମ୍ବର ଆମ ସାଙ୍ଗରେ ଅଛି, ଆମେ ଦେଖାଇଛୁ ସେ ବ୍ୟକ୍ତିଙ୍କ ପ୍ରସଙ୍ଗ, ପୁଣି ତାକୁ ଆମେ ପ୍ରସଙ୍ଗ କରିବୁ, ଏ ପ୍ରତିଶ୍ରୁତି ଦେଉଛୁ। ଗୋଟିଏ କଥା ହେଉଛି, ଗଣମାଧ୍ୟମର କାମ ହେଉଛି ଦେଖାଇବା, ଏ ଦେଖାଇବାର ପ୍ରତିଶ୍ରୁତିରୁ ଆମେ ହଟିବୁ ନାହିଁ, କିନ୍ତୁ ଆଶା କରିବୁ ପ୍ରଶାସନ ଗୁରୁତ୍ୱର ସହିତ ନେବ ଏବଂ ଯଦି ସତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଦେବୀ ଶଙ୍କର ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି। ଦେବ ବାବୁ କୁହନ୍ତୁ। ଆଜ୍ଞା ନମସ୍କାର। ନମସ୍କାର ଦେବ ବାବୁ କୁହନ୍ତୁ। ସର୍ବପ୍ରଥମରେ କହି ରଖେ ଯୋଉଭଳିଆ ଭାବରେ COVID-19 ରେ ଦୁର୍ନୀତି ଚାଲିଛି, ନେଗେଟିଭ ପଜିଟିଭ ର ଖେଳ ଚାଲିଛି, ଏଥିରେ ପୂର୍ଣ୍ଣଚ୍ଛେଦ ପଡିବ କି? ଆଉ ଗୋଟିଏ କଥା, ଯୋଉଭଳିଆ ଭାବରେ ନେଗେଟିଭ ପଜିଟିଭ ଚାଲିଛି, ତ ଆମେ ଏଠି କଣ ଭାବିବୁ ଯେ ସରକାର କିଛି ଯୋଜନାବଦ୍ଧ ଭାବରେ ଏଠି ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ, ହରକତ କରିବା ପାଇଁ ଏଇ କାର୍ଯ୍ୟଶୈଳୀକୁ ଆଗେଇ ନେଇଛି,
ନା ପ୍ରକୃତରେ ନେଗେଟିଭ ପଜିଟିଭର ଖେଳ ସତ୍ୟତା ମଧ୍ୟରେ ଚାଲିଛି? ଆପଣ ଆପଣଙ୍କର ଚ୍ୟାନେଲ ଜରିଆରେ ଏପ୍ରତି କିଛି ପଦକ୍ଷେପ ନେବେ କି? ଦେବୀ ବାବୁ, ଆମେ ଆମର କାମ ହେଉଛି ଯେତେବେଳେ ସାଧାରଣ ଲୋକ ହଇରାଣରେ ଅଛି, ସେ କୋଭିଡ଼ରେ ନ୍ୟାୟ ପାଉନି, ପଜିଟିଭ ନେଗେଟିଭର ସମସ୍ୟା ହେଉଛି, ତାକୁ ପ୍ରଶାସନକୁ ନଜରକୁ ଆଣିବା ପାଇଁ ଆମେ ଆମ ପରଦାରେ ତାକୁ ଉତାରୁଛୁ। ଏବଂ ଏମିତି ଅନେକ ଉଦାହରଣ ଆମ ସାମ୍ନାରେ ଅଛି ଯେଉଁ ପ୍ରସଙ୍ଗକୁ ଉଠାଇଛୁ। ଆଜି ଆସନ୍ତାକାଲି ଏମିତି କିଛି ଲୋକମାନେ ଆମ ପାଖକୁ ପ୍ରତିବାଦ ନେଇକି ଆସିଛନ୍ତି, ସେମାନେ ନେଗେଟିଭ ହେବା ପରେ ତାଙ୍କ ପାଖକୁ ପଜିଟିଭ ବୋଲି କହିକି ତାଙ୍କୁ କୋଭିଡ଼ ହସ୍ପିଟାଲକୁ ନେବା ପାଇଁ ଉଦ୍ୟମ ହୋଇଛି। ଏ ପ୍ରସଙ୍ଗ ଯଦି ଲୋକମାନେ ଉଠାଉଛନ୍ତି, ମୁଁ ତ ଏକଥା କହିବି ନାହିଁ, ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିକି ଏକଥା କରାଯାଉଛି ବୋଲି, କିନ୍ତୁ ଦାୟିତ୍ୱ ସମ୍ପନ୍ନ ଟିକେ ହେଲେ ଏ ସମସ୍ୟା ରହିବ ନାହିଁ। ଆମେ ଆଶା କରିବା ସରକାରୀ ବ୍ୟବସ୍ଥା, ଯେଉଁ ସଂସ୍ଥାମାନେ ଏ ଦାୟିତ୍ୱ ତୁଲଉଛନ୍ତି, ସେମାନେ ଅଧିକ ଦାୟିତ୍ୱ ସମ୍ପନ୍ନ ହେବେ। ଆମର ଉଦ୍ଦେଶ୍ୟ ଏ ସମସ୍ୟାକୁ ଲୋକଲୋଚନକୁ ଆଣିବାର ମୂଳ ହେଲା ଯେ ଏଇ ସମସ୍ୟା ଯେଉଁ ବାହାରୁଛି, ଆର୍ ତ୍ରୁଟି ପୁନରାବୃତ୍ତି ନ ହଉ। ଆମେ ଆଶା କରିବା, ଆମେ ଯେଉଁ ପ୍ରସଙ୍ଗ ଉଠାଉଛୁ, ଏହାକୁ ସରକାର ଓ ପ୍ରଶାସନିକ ଅଧିକାରୀମାନେ ଏହାକୁ ଖରାପରେ ନେବେ ନାହିଁ, ବରଂ ଲୋକମାନଙ୍କର ସ୍ୱାର୍ଥର ପ୍ରସଙ୍ଗକୁ ସହୃଦୟତାର ସହିତ ବିଚାର କରିବା ଆଉ ନିଜର ଭୁଲକୁ ସଜାଡ଼ିକି ଲୋକମାନଙ୍କୁ ନ୍ୟାୟ ଦେବେ। ରାଜକିଶୋର ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି। ରାଜକିଶୋର ବାବୁ କୁହନ୍ତୁ। ଆଜ୍ଞା ରାଜକିଶୋର ବାବୁ କୁହନ୍ତୁ। ହ୍ୟାଲୋ ହ୍ୟାଲୋ ଆଜ୍ଞା ହ୍ୟାଲୋ ହ୍ୟାଲୋ ଆଜ୍ଞା ନମସ୍କାର। ଅର୍ଗସ ଟିଭିକୁ ଆମେ ଧନ୍ୟବାଦ ଦଉଛୁ। ଆଉ ବର୍ତ୍ତମାନର ହ୍ୟାଲୋ ହଁ ହଁ ରାଜକିଶୋର ବାବୁଙ୍କ ସହିତ ଫୋନ ଯାନ୍ତ୍ରିକ ତ୍ରୁଟି ରହୁଛି, ଦେଖା ହେଇପାରୁ, କଥାବାର୍ତ୍ତା ହେଇପାରିଲା ନାହିଁ। ରାଜକିଶୋର ବାବୁଙ୍କୁ ଆମେ ଧନ୍ୟବାଦ ଦେବା, ଆମ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିଥିଲେ। ଗତ ସପ୍ତାହର ଗୋଟିଏ ବିଷୟ ମୁଁ କହିବାକୁ ଚାହିଁବି। ମୁଁ ଆଜି ଯେଉଁ ଠିଆ ହେଇଛି ଆପଣଙ୍କ ସାମ୍ନାରେ, ବିଷୟ ହେଲା ମୁଁ ଗତ ସପ୍ତାହରେ କ'ଣ କରିଲୁ ଆମେ ଅର୍ଗସ ମାଧ୍ୟମରେ ଆପଣଙ୍କ ଆଗରେ ହିସାବ ଉପସ୍ଥାପିତ କରିବା ପାଇଁ। ଗୋଟିଏ କଥା କହିବି, ତାପରେ ଯଦି କିଏ ଯୋଗାଯୋଗ କରିବାକୁ ଚାହୁଁଛନ୍ତି ମୁଁ କହିବି। ନୟାଗଡ଼ ଜିଲ୍ଲାରେ 5 ବର୍ଷର ଝିଅ July 14 ଯଦୁପୁର ଗାଁରେ ହତ୍ୟା କରିକି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏ ପ୍ରସଙ୍ଗକୁ ଆମେ ଗୁରୁତ୍ୱର ସହିତ ଉଠାଇଥିଲୁ। ମୁଁ ଓଡ଼ିଶା ପୋଲିସକୁ ଗୋଟିଏ କଥା କହିବାକୁ ଚାହୁଁଛି, ଇଏ ତ ପରୀ ଝିଅର କଥା, ଆଉ ଓଡ଼ିଶା ପୋଲିସ ଥରେ ପରୀ ରଥ ଚଲେଇଥିଲା। ପରୀ ରଥ ଚଲେଇକି ଛୁଆ ଝିଅମାନଙ୍କର ସୁରକ୍ଷା ପ୍ରସଙ୍ଗ ଓଡ଼ିଶାର ବଡ଼ ବଡ଼ ପୋଲିସ ଅଧିକାରୀମାନେ ବିଭିନ୍ନ ସ୍ଥାନକୁ ଯାଉଥିଲେ ଲୋକମାନଙ୍କୁ ସଚେତନ କରାଇବା ପାଇଁ। ପୋଲିସ ସଚେତନ କରାଇଲା ଭଲ, କିଛି ଆପତ୍ତି ନାହିଁ, କିନ୍ତୁ ଯେଉଁ ପରୀ ରଥ ଆପଣ ଚଲାଉଥିଲେ, ନୟାଗଡ଼ର ଯେଉଁ ପରୀର ସମସ୍ୟା ହେଇଛି, ସେ ପରୀକୁ ନ୍ୟାୟ ଦେବାର ଦାୟିତ୍ୱ ଇଏ ପୋଲିସର। ମୁଁ ଆଶା କରିବି ଓଡ଼ିଶା ପୋଲିସ ପରୀ ରଥ ଚଲାଇଲା ବହୁତ ଭଲ କଲା, କିନ୍ତୁ ନୟାଗଡ଼ର ଏ ପରୀ ଗତ ସପ୍ତାହରେ ଯାହାକୁ ଆମେ ଗୁରୁତ୍ୱର ସହିତ ନେଇକି ଦେଖାଇଛୁ ଆପଣଙ୍କ ସାମ୍ନାରେ, ସେ ଚିତ୍ର ଅଛି, ତାଙ୍କର ମର୍ମନ୍ତୁଦ ହତ୍ୟାକାଣ୍ଡ ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦୟାକରି ବାହାର କରନ୍ତୁ ଏବଂ ତାଙ୍କୁ ନ୍ୟାୟ ଦିଅନ୍ତୁ। ନ୍ୟାୟ ପ୍ରଦାନ କରିବା ସରକାରୀ ବ୍ୟବସ୍ଥାର ପ୍ରଥମ ଆଉ ପରମ କର୍ତ୍ତବ୍ୟ। ଦର୍ଶକ ବନ୍ଧୁ, ହଁ, ନୂଆପଡ଼ାରୁ ରଜତ ବାବୁ ଅଛନ୍ତି, ରଜତ ପାଣିଗ୍ରାହୀ। ରଜତ ବାବୁ କୁହନ୍ତୁ। ହଁ ସାର୍ ନମସ୍କାର। ନମସ୍କାର। ହଁ ସାର୍, ମୁଁ ଆପଣଙ୍କ ଅର୍କେଷ୍ଟ ଟିଭି ଦେଖିକି ମାନେ ବହୁତ ଭଲ ଲାଗୁଛି। ଆମର ଯୋଉ ରିପୋର୍ଟର ଅଛନ୍ତି ଯୁଧିଷ୍ଠିର ଭାଇ ପଟେଲ, ସେ ମୋର ଗାଁ ପାଖର ଲୋକ ବି, ତାଙ୍କର ଯୋଉ ଭିଜୁଆଲ ଗୁଡାକ, ଯୋଉ ଲାଇଭ ଟେଲିକାଷ୍ଟ ଗୁଡାକ ଦେଖୁଛି, ମତେ ବହୁତ ଭଲ ଲାଗୁଛି। ଆଉ ଆମର ଯୋଉଟା ମାନେ କିରୋସିନି ହଉ କିମ୍ବା ଆମ ଜିଲ୍ଲାର ଯୋଉ କୌଣସି ମାନେ ଲୋକଲୋଚନଙ୍କ କଥା ଆଣିବାକୁ ହେଲେ ଯୁଧିଷ୍ଠିର ଭାଇଙ୍କର ମାନେ ମତାମତ ବହୁତ ଭଲ ହିସାବରେ ଟିଭି ହିସାବରେ ବହୁତ ଭଲ ରହୁଛି। ଆଉ ମୋର ନୂଆପଡ଼ା ଜିଲ୍ଲା ହଉଛି ମାନେ ଗୋଟେ ମାଓ ଅଧ୍ୟୁଷିତ ଅଞ୍ଚଳ, ଗୋଟେ ଆଜି ପର୍ଯ୍ୟନ୍ତ ମାନେ ମିଡିଆ ଅଛି କିନ୍ତୁ କୋଉଠି ଦୁର୍ନୀତି ହଉଛି କଣ ହଉଛି କିଛି ଜାଣି ହଉନି, କିନ୍ତୁ ସେ ଅର୍କସ୍ ଟିଭି ଆସିଲା ପରେ ତାଙ୍କ ମାନେ ଯୁଧିଷ୍ଠିର ଭାଇ ପଟେଲଙ୍କ ତରଫରୁ ସେ ଯାହା ହେଲେ ବି ଗୋଟେ କିଛି ଗୋଟେ ଜାରି ରହିଛନ୍ତି।
ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ନିଶ୍ଚିତ ଭାବରେ ରଜତ ବାବୁ, ଗଣମାଧ୍ୟମର କାମ ହେଉଛି ଲୋକମାନଙ୍କର ଯାହା ସମସ୍ୟା ଅଛି ତାକୁ ଲୋକଲୋଚନକୁ ଆଣିବା। ଯୁଧିଷ୍ଠିର ବାବୁ ପରି ଓ ସାରା ଓଡ଼ିଶାରେ ଆମର ଯେଉଁ ପ୍ରତିନିଧିମାନେ ଅଛନ୍ତି ତାଙ୍କର ପ୍ରାଥମିକତା ହେଉଛି ଯେଉଁମାନଙ୍କ କଥାକୁ କେହି ଦେଖାଉନାହିଁ ତାଙ୍କୁ ଆମେ ଦେଖାଇବା। ଗଣମାଧ୍ୟମ ଭୁବନେଶ୍ୱରରେ କିଛି ଲୋକଙ୍କର ଏକଚାଟିଆ ଅଧିକାରର ପ୍ରସଙ୍ଗ ହୋଇପାରିବ ନାହିଁ। ମୁଁ ପୂର୍ବରୁ କହିଛି ମୁଖ୍ୟ ବିଷୟ ହେଲା ଜଗୁଆଳି ମିଡ଼ିଆର ଯୁଗ ଶେଷ ହେଉଛି, କାରଣ ଆପଣଙ୍କ ମୋବାଇଲ ଆପଣଙ୍କର ଅସ୍ତ୍ର ସାଜିଛି। ଯଦି ଗଣମାଧ୍ୟମର ସମ୍ପାଦକ କିଏ ଭାବେ, ପ୍ରତିନିଧି କିଏ ଭାବେ ଯେଉଁଟା ମୁଁ କହିବି ସେଇଟା ଖବର, ବୋଧହୁଏ ତାର ଯୁଗ କେବେ ଥିଲା। ଯେତେବେଳେ ମୋବାଇଲର ରିଭଲ୍ୟୁସନ୍ ଆସିଛି, ଯେତେବେଳେ ଡାଟାର ରିଭଲ୍ୟୁସନ୍ ଆସିଛି, ସାମାଜିକ ଗଣମାଧ୍ୟମର ଯୁଗ ଆସିଛି, ସେତେବେଳେ ଆପଣ ଆପଣଙ୍କର ମୋବାଇଲ ଫୋନରେ ଆପଣଙ୍କ ସମସ୍ୟାକୁ ଉଠାଇ ପାରିବେ। ଯେତେବେଳେ ଗଣମାଧ୍ୟମ ଆପଣଙ୍କ କଥାକୁ ଉଠାଇବ ନାହିଁ, ଯଦି କିଏ ଦେଖାଇବେ ନାହିଁ, ମୁଁ ଗଣମାଧ୍ୟମର ଜଣେ ପ୍ରତିନିଧି ଭାବରେ ଏକଥା ମୁଁ ନିଶ୍ଚିତତାର ସହିତ କହିପାରିବି, ଲୋକମାନେ ତାହାକୁ ପ୍ରତ୍ୟାଖ୍ୟାନ କରିବେ। ଗଣତନ୍ତ୍ରରେ ସମସ୍ତେ ଉତ୍ତରଦାୟୀ, ଲୋକମାନଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଉତ୍ତରଦାୟୀ। ଆମେ ହୁଏତ ସରକାର ପ୍ରଶାସନ ପାଖରେ ଯେତିକି ମାତ୍ରାରେ ଉତ୍ତରଦାୟୀ ନୁହଁ, ଆମେ ତାଠୁ ଅଧିକ ଉତ୍ତରଦାୟୀ ହେଉଛି ଏ ରାଜ୍ୟର ସାଧାରଣ ଲୋକ ପାଖରେ। ଯେଉଁ କଥା ଆପଣ କହୁଛନ୍ତି, ଯେତେବେଳେ ଲୋକ ସମସ୍ୟା ହେବ, ଲୋକ ଏହାକୁ ଖୋଜିବେ ଯିଏ ଲୋକଙ୍କ ସମସ୍ୟା ସାଙ୍ଗରେ ଠିଆ ହୋଇଛି। ଅର୍ଗସର ସମ୍ପାଦକ ଭାବରେ ମୁଁ ଆମର ଦର୍ଶକମାନଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ, ବିଶେଷ କରି ଏ ରାଜ୍ୟର ଗରିବ ଉପେକ୍ଷିତ ଲୋକମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଅର୍ଗସ ସବୁବେଳେ ଲୋକଙ୍କ ସାଙ୍ଗରେ ଠିଆ ହେବ। ଲକ୍ଷ୍ମୀଧର ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି। ଲକ୍ଷ୍ମୀଧର ବାବୁ କୁହନ୍ତୁ। ଆଜ୍ଞା, ମୁଁ ଲକ୍ଷ୍ମୀଧର କୋଣା କହୁଛି, ଜଗତପୁର କଟକ ଓଡ଼ିଶା କହୁଛି। ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ନମସ୍କାର। ଆଜ୍ଞା, 25-7 ଗୋଟେ ବଡ ଧରଣର ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳଟା ଭାଇରାଲ, ଭିଡିଓ ଭାଇରାଲ ହେବାରୁ ମତେ ଅର୍ଗସ ସଂଗଠନ ତରଫରୁ ତାଙ୍କ ଆଡୁ ମେଡିକାଲ ବାବଦରେ କିଛି ପଚାରିବାର ଅଛି। ଗତ ସପ୍ତାହରେ ଯୋଉ ଆପଣ ପ୍ରୋଗ୍ରାମ କରିଥିଲେ ତା ବାବଦରେ କୁହନ୍ତୁ କୁହନ୍ତୁ ଲକ୍ଷ୍ମୀଧର ବାବୁ କୁହନ୍ତୁ, ପଚାରିବି। ଆଜ୍ଞା ବିଶ୍ୱଜିତ ବାବୁ ଏବଂ ଚୌଦ୍ୱାର ଅଜିତ ବାବୁ ତାଙ୍କ ଆଡୁ ଆସି ବହୁତ ସାହାଯ୍ୟ କରିଥିଲେ, ଯୋଉଟା କି ଥାନା। ଲକ୍ଷ୍ମୀଧର ବାବୁ, ମୋର ମଉସା ବିଲକୁଲ ମନେ ଅଛି, ମୋର ବିଲକୁଲ ମନେ ଅଛି, ଯେତେବେଳେ ଭାଇରାଲ ଭିଡିଓ ଆମ ପାଖରେ ପହଞ୍ଚିଲା, ମୁଁ ସାଙ୍ଗେ ସାଙ୍ଗେ କହିଥିଲି ଜଣେ ବୟସ୍କ ଲୋକଙ୍କୁ, ଜଣେ ସିନିୟର ସିଟିଜେନ୍କୁ, ଯଦି ଲୋକମାନେ ପିଟୁଛନ୍ତି ତାଙ୍କୁ ଦେଖନ୍ତୁ ଯାଇକି। ମୁଁ ଆମର ପ୍ରତିନିଧିଙ୍କୁ ପଠାଇଥିଲି, ଯେତେବେଳେ ଦେଖାଗଲା ସ୍ଥାନୀୟ ପ୍ରତିପତ୍ତିଶାଳୀ ଲୋକ ଯିଏ ଶାସକ ଦଳର କଟକ ସଂଗଠନର ସମ୍ପାଦକ ଦାୟିତ୍ୱରେ ଅଛନ୍ତି, ସେ ଜଣେ ବୟସ୍କ ଲୋକଙ୍କୁ ପିଟୁଛନ୍ତି, ଆକୁ ଆମେ ପ୍ରସଙ୍ଗ କରିଥିଲୁ, ପ୍ରଶାସନର ମତ ନେଇଥିଲୁ, ଥାନାକୁ ଯାଇଥିଲୁ। ମୁଁ ଆଶା କରୁଛି ଲକ୍ଷ୍ମୀଧର ବାବୁଙ୍କ କଥାକୁ ପ୍ରଶାସନ ଆଉ ପୋଲିସ ଶୁଣିଥିବ ବୋଧେ। ଲକ୍ଷ୍ମୀଧର ବାବୁ ଯଦି ଅଛନ୍ତି ଆପଣ ଲାଇନରେ। ଆଜ୍ଞା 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 କୁହନ୍ତୁ। ଆଜ୍ଞା, ପ୍ରଶାସନ ଟିକେ ଢିଲା ମାରୁଛି। ଆଜ୍ଞା ଆଜ୍ଞା, ପୋଲିସ ବି ଟିକେ ଢିଲା ମାରୁଛି। ପୋଲିସ ଏବେ ଯାକେ ଭିଡିଓରୁ ଆମର ଯୋଉ ସିସି କ୍ୟାମେରା ଫୁଟେଜରୁ କିଛି ରିପୋର୍ଟ ନେଲେନି, ଯୋଗୁଁକୁ ଆମର ସଂଗଠନ ତରଫରୁ, ଅର୍ଗସ ସଂଗଠନ ତରଫରୁ ଯୋଉ ତହସିଲରୁ ନୋଟିସ ଆସିଥିଲା, ସେ ନୋଟିସ ଆମେ 12-8 ଦେଲା ଦିନ, ସେଦିନ ବି ସଂଗଠନ ତରଫରୁ ବାବୁ ଆସିଥିଲେ ଆମ ପାଖକୁ। ଆଜ୍ଞା, ଏବେ ଆମେ ସେଦିନ ଦେଇକି ଆସିଥିଲୁ ତାଙ୍କ ଉପସ୍ଥିତିରେ। ମୋର ବି ସେତିକି ଆଶା ଭରସା ଅଛି, ଏ ସଂଗଠନ ନିଶ୍ଚୟ ମତେ ନ୍ୟାୟ ଦବା ପର୍ଯ୍ୟନ୍ତ ସାହାଯ୍ୟ ସହାନୁଭୂତି କରିବ। ଲକ୍ଷ୍ମୀଧର ବାବୁ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଆପଣଙ୍କୁ ସେ ଯୋଉ ଗାତ ଭିତରକୁ ଠେଲି ଦିଆଯାଉଥିଲା ସେ ଚିତ୍ରକୁ ଦେଖିଲେ ଯେ କେହି ଲୋକର ମନରେ ଆକ୍ରୋଶ ତିଆରି ହେବ, ଦୁଃଖ ତିଆରି ହେବ। ମୁଁ ଗଣମାଧ୍ୟମରେ କାମ କରୁଥାଇପାରେ, କିନ୍ତୁ ଜଣେ ବୁଢ଼ା ଲୋକକୁ ଯଦି ପ୍ରତିପତ୍ତିଶାଳୀ ଲୋକ ରାସ୍ତା ଉପରକୁ ଠେଲି ଦେବ, ମାଡ଼ ମାରିବ,
ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଯେଉଁ ପ୍ରସଙ୍ଗ ଆପଣ କହିଛନ୍ତି ଆମେ ଯାହାକୁ ଦେଖେଇଛୁ ଆଗାମୀ ଦିନରେ ଆହୁରି ଫଲୋଅପ୍ କରିବୁ। ଆପଣ ଆମ ଫୋରମରେ ଏଇ ବୟସରେ ଆସିକି ଆପଣଙ୍କ ସମସ୍ୟାକୁ ଉପସ୍ଥାପିତ କରିଛନ୍ତି, ଆମେ ହୃଦୟଙ୍ଗମ କରିଛୁ। ଆପଣଙ୍କର ଜମିବାଡ଼ି ସମ୍ବନ୍ଧୀୟ ରାସ୍ତା ସମ୍ବନ୍ଧୀୟ କ'ଣ ତର୍କ ଅଛି, ବିତର୍କ ଅଛି, ଆଇନ ଅନୁସାରେ ତ ହେବ, କିନ୍ତୁ ଜଣେ ଲୋକ ଆପଣଙ୍କ ଭଳିଆ ଜଣେ ସିନିୟର ସିଟିଜେନ୍କୁ ପିଟିକି ନାଳକୁ ଫିଙ୍ଗିଦେବ, ଆପଣଙ୍କ ଅଣ୍ଟା ଦରଜ ହୋଇଯିବ, ଆପଣ ଚାଲିପାରିବେନି, ଉଠିପାରିବେନି, ସେତେବେଳେ ଜଗତପୁରର ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ନେବନି, ଇଏ କ'ଣ ଏ ରାଜ୍ୟରେ ସିନିୟର ସିଟିଜେନ୍ମାନଙ୍କୁ ସମ୍ମାନ ଆଉ ନ୍ୟାୟ, ଏ ନ୍ୟାୟ ଆଉ ସମ୍ମାନ ପାଇଁ ଆପଣଙ୍କ ପାଇଁ ଆମର ଯେଉଁ ଦାୟିତ୍ୱ ଅଛି ଆମେ ନିଶ୍ଚିତ ଭାବରେ କରିବୁ। ଆଉ ଯେଉଁ ବିଷୟ ଅଛି ଆଇନ ଅନୁସାରେ ପୋଲିସ ପ୍ରଶାସନ ପଦକ୍ଷେପ ନେବ ବୋଲି ଆମେ ମଧ୍ୟ ଆଶା ବ୍ୟକ୍ତ କରିବୁ। ଆଉ ଆଗାମୀ ଦିନରେ ଯେଉଁ କଥା କହିଲେ ଆପଣଙ୍କ ସାଙ୍ଗରେ ଆମେ ନିଶ୍ଚିତ ଭାବରେ ଠିଆ ହେବୁ, ଏବଂ ଅନ୍ୟ ପକ୍ଷମାନେ ଯେଉଁମାନେ ଅଛନ୍ତି ତାଙ୍କର ମତକୁ ମଧ୍ୟ ଆମେ ସାମିଲ କରିବୁ। କାରଣ ଗଣତନ୍ତ୍ରରେ ଯେତେବେଳେ ସବୁ ମତ ସାମ୍ନାକୁ ଆସେ ସେତେବେଳେ ସତର ପର୍ଦ୍ଦାଫାସ ହୁଏ। ଆମେ ନିଶ୍ଚିତ ଭାବରେ ସତ୍ୟର ପର୍ଦ୍ଦାଫାସ କରିଛୁ, ଆଗାମୀ ଦିନରେ ଏ ପ୍ରକ୍ରିୟାକୁ ମଧ୍ୟ ଜାରି ରଖିବୁ। କୋରାପୁଟରୁ ହିନା ମାଝି ଅଛନ୍ତି, କୁହନ୍ତୁ। ହ୍ୟାଲୋ ହ୍ୟାଲୋ ସାର, ଆଜ୍ଞା କୁହନ୍ତୁ। ମୁଁ ଖରିଆରୁ କହୁଛି ଆଜ୍ଞା, ଗୋବିନ୍ଦ ପଣ୍ଡା। ଆଜ୍ଞା ଗୋବିନ୍ଦ ବାବୁ କୁହନ୍ତୁ। ଆଜ୍ଞା ଆର୍ଗସ ନ୍ୟୁଜ ମତେ ଭଲ ଲାଗୁଛି ଆଜ୍ଞା, ଆଇ ଲାଇକ୍ ଆର୍ଗସ ନ୍ୟୁଜ। ଧନ୍ୟବାଦ ଧନ୍ୟବାଦ ଆଜ୍ଞା। ଟିଚର ଆଉ ଆମର ଗୋଟେ ପଛୁଆ ଅଞ୍ଚଳ ଗୋଟେ ଜିଲ୍ଲା, ମାନେ କୋଣ କୋଣରୁ ଖବରଟା ସଂଗ୍ରହ କରିକିରି ଆମର ଯୁବ ସାମ୍ବାଦିକ ଯୁଧିଷ୍ଠିର ପଟେଲ ଅଛନ୍ତି, ମଝିରେ ଆପଣ ଜାଣିଥିବେ ସିନାପାଲି ବ୍ଲକ ଗଣ୍ଡାବାଲି କରଙ୍ଗାମାଳର ଯୋଉ କିରାସିନି ଘୋଟଲା ହଉଥିଲା ସାର, ବର୍ଷ ବର୍ଷ ଧରି ଚାଲିଥିଲା, ରିପୋର୍ଟର କେହି ସାମ୍ବାଦିକ ଯାଇପାରୁନଥିଲେ, ଆଉ ଦି ଜଣ ଅଧିକାରୀଙ୍କୁ ଡିସମିସ୍ ବି କରାଯାଇଛି ଏଇ ସବୁ ନ୍ୟୁଜ ଆର୍ଗସରେ ବାହାରିଲା ପରେ। ଆଉ ଆପଣ ଆମର କୋମନା ବ୍ଲକର ଗୋଟେ କୋଣ ଜାଗାଟା ଜଣେ କମାର ଲୋକ ଆଜ୍ଞା, ତାର ରୋଗରେ ସେ ବିଚାରା ମାନେ ଥର ଥର ହେଇକିରି ସେ ପଡି ରହିଥିଲା, ତାକୁ କେହି ଜାଣିନଥିଲେ, କିନ୍ତୁ ଆର୍ଗସ ନ୍ୟୁଜରେ ଫାଷ୍ଟ ଆସିଲା ସେ ନ୍ୟୁଜ ଆମେ ଜାଣିପାରିଲୁ। ତାପରେ ଜଣେ ବୁଢୀ ଲୋକ 100 ବର୍ଷର ବୁଢୀ ଲୋକକୁ ସେ ବ୍ୟାଙ୍କ ବାଲା ହଇରାଣ କରୁଥିଲେ, ଖଟିଆରେ ତାକୁ ଝିଅ ନେଲା, ଆଉ ସେଇ ନ୍ୟୁଜଟା ବି ସେ ଫଟୋ କରିକିରି ଭିଡିଓ କରିକିରି ଛାଡିଲେ, ଆମେ ଗୋଟେ ଜାଣିପାରିଲୁ ଯେ ବ୍ୟାଙ୍କର ଏମିତି ବ୍ୟବସ୍ଥା ଅଛି ବୋଲିକିରି। ବହୁତ ଭଲ ଲାଗୁଛି ଆଜ୍ଞା, ଆଉ ସେ ଆମର ରିପୋର୍ଟର ଅଛନ୍ତି ଯୁଧିଷ୍ଠିର ପଟେଲ, ବହୁତ ଭଲ ସାହସିକତାର ସହିତ ନ୍ୟୁଜ ସବୁ ବାହାର କରୁଛନ୍ତି, ଆଉ ଆଗାମୀ ଦିନରେ ପୁରା କୋଣ ଅନୁକୋଣରେ ଆର୍ଗସ ନ୍ୟୁଜଟା ଯିବା କଥା, ଆଉ ମତେ ବହୁତ ଭଲ ଲାଗୁଛି ସାର। ଧନ୍ୟବାଦ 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 ଗୋବିନ୍ଦ ବାବୁ, ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି। ଆପଣ ଆମ କାମକୁ ପ୍ରଶଂସା କରୁଛନ୍ତି, ଆମ ପ୍ରତିନିଧି ଯେତେ ଅଭ୍ୟନ୍ତରୀଣ ଅଞ୍ଚଳ ହଉ, ଯେଉଁମାନଙ୍କ ପାଖରେ କ୍ୟାମେରା ପହଞ୍ଚେ ନାହିଁ, ଯେଉଁମାନଙ୍କ ପାଖରେ ଗଣମାଧ୍ୟମ ପହଞ୍ଚିବା କଷ୍ଟ, ସେଇମାନଙ୍କ ବିଷୟକୁ ଉଠେଇବା ପାଇଁ ତ ଅର୍ଗସର ସୃଷ୍ଟି, ଅର୍ଗସ ଏଇଥିପାଇଁ ହେଇଛି, ଆଉ ଗୋଟିଏ ଗଣମାଧ୍ୟମ ସଂସ୍ଥା ନୁହେଁ, ଇଏ ହେଉଛି ଏଇଭଳିଆ ଗଣମାଧ୍ୟମ ସଂସ୍ଥା ହେବା ପାଇଁ ଆମ ସମସ୍ତଙ୍କର ଉଦ୍ୟମ, ଯେଉଁଟା ଅନ୍ୟ କିଏ କରୁନାହାନ୍ତି ବା କରିପାରୁନାହାନ୍ତି, ଯେଉଁ କାରଣରୁ ବି ହେଉ ଆମେ ତାକୁ କରି ଦେଖେଇବା ପାଇଁ ଆମେ ବଦ୍ଧପରିକର। ଆମ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି, କିଏ ବି କେଉଁ ପ୍ରଫେସନ୍ କରିପାରିଥାନ୍ତା, ରୋଜଗାର କରିବା ପାଇଁ ତ କେଉଁ ବି ରାସ୍ତାକୁ ନିଆଯାଇପାରେ, କିନ୍ତୁ ଗଣମାଧ୍ୟମରେ କାମ କରିଲେ ଏଥିରେ ସମସ୍ୟା ଅଛି, ଅସୁବିଧା ଅଛି, ଏହାକୁ ମାନିବା ପରେ ବି ଯୁବକମାନେ ଏଇ ପ୍ରଫେସନ୍କୁ ଆସିବା ପାଇଁ ଚାହୁଁଛନ୍ତି, ଆଉ ଅର୍ଗସ ସେଇଭଳିଆ ଯୁବକମାନଙ୍କୁ ନେଇକି ଗାଁ ଗଣ୍ଡା ପର୍ଯ୍ୟନ୍ତ ଲୋକଙ୍କର ସୁବିଧା ଅସୁବିଧା ଖବର ଆଉ ସମସ୍ତ ବିଷୟକୁ ଆମେ ଆଣିବା ପାଇଁ ବଦ୍ଧପରିକର। ଧନ୍ୟବାଦ ଆପଣଙ୍କୁ। ସନ୍ତୋଷ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି, ସନ୍ତୋଷ ବାବୁ କୁହନ୍ତୁ। ଆଜ୍ଞା ସନ୍ତୋଷ ବାବୁ କୁହନ୍ତୁ। ଆଜ୍ଞା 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 ନମସ୍କାର। ନାଇଁ ଆପଣଙ୍କ ଭଏସ୍ ଶୁଭୁନି। ହ୍ୟାଲୋ ଆଜ୍ଞା ସନ୍ତୋଷ ବାବୁ କୁହନ୍ତୁ। ହ୍ୟାଲୋ ଆଜ୍ଞା କୁହନ୍ତୁ ସନ୍ତୋଷ ବାବୁ।
नमस्कार हाँ सर वर्तमान राज्य राज्य सारा आम जिला सारा सब राज्य पूरा रही राज्य सारर अभाव देखा देलानी सारर विपुल परिमाण रे कलाबजारी होउछि बहुत दिन है चली आसी निवेदन आपको कर निवेदन करत्येक स्थान को बहुत बढ़िया निश्चित भाव सार चाषी मान पाखे पहुंचा दरकार एवं सरकार पूर्वर घोषणा करिसेंती सारर किछि अभाव नाही सार को स्टॉक करिकि रखा जाइछि विभिन्न स्थान रे चासी मानक पाखरे पहुंचाई दिया जीवो आपण जो प्रश्न उठौचंती ये चाष समय रे धान चाष आग को बढ़िबा समय रे जदि सारर अभाव अछि आ अभावी बिक्री होउछि ए चिंतार विषय सारा ओडिसा रु सार आउ चासिंग को समस्या को आमे गुरुत्व दे आसीचु मु प्रतिश्रुति दौची आगामी सप्ताह रे चासी मानंकर सार समस्यार मूल को आमे जीवु जदि कहउचंती सार कलाबजारी होउची ताहले किए सार को होर्डिंग करूची किए चासी मानंक पाखरे पहुंचिबा पई उद्दिष्ट सार को मुनाफा कमे कि निज पॉकेट रे पैसा पुरौची सेथिरे किए संपृक्त अछि सी को अधिकारी को ऑफिसर सामिल अछि सारर सतरे जदि अभाव अछि आ पछरे कारण कौन ए समस्त प्रसंग को आसंता सप्ताह रे आमे तर्जमा करिवु आ आपनको सामना को आनिवु आज्ञा आठगढ़ कवि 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 बाबू अछंती आठगढ़ कवि बाबू कोंत आज्ञा नमस्कार नमस्कार निर्वाचन मंडल चैनल देखा चाहूँ जो छब्बीस गोटी समवाय बैंक अच्छी राजनीति रोटे भंड सारथी कम राजनीति रंड सारथी गरीब गुरुवा लोक जी छेली चराउछि जार दि गुंठु जगह जार पुओ स्वामी नहांती ना रे लोन करके लक्ष लक्ष टका आज्ञा हड़प है एठी प्रशासन पूरा नीरव दृष्टा साजुच्छा तेणु आप दया कर चैनल माध्यम मुख्यमंत्री की जनवाक चाहू तेणु निश्चित भाव जो प्रसंग आप उठेले ये आम हृदय अति निकटतर गांधीजी कही ये योजनाटा जिते तैयारी हुए थे सबुठ गरीब लोकटा कथा चिंता कर जदि ए योजनार लाभ तांको पाखरे पहुंचिला जानिब ए योजनाटा ठीक अछि आपण जो कथा कहउचंती योजना तयारी हेछि आपण कहउचंती विधवा महिला तांकर जमी नाही नहले बहुत कम जमी अछि जे छेली चरै कि तांकर घर चलउचंती से तो लोन नेलेनी नेलेनी तांको नारे लोक माने लोन हड़प करि नै गले ये बड़ अपराध आउ गोटे मते कथा खुशी लागुछि आमे गणतांत्रिक व्यवस्था रे अछु आपणकर साहस अछि टेलीफोन रे आसिकी आपणक ना कहिकी आपण समालोचना करि पारुचंती सिस्टम रो बड़ लोककु एवं सबुठ बड़ लोक पाखरे आपणक स्वर पहुंचेबा पई चेष्टा करुचंती आपणकर जो साहस अछि जो धैर्य अछि आउ जो अभिजोग करिवार आपणक पाखरे साहस अछि मु ताकु सम्मान दौची आउ निश्चित भाव रे जो महिला छेली चरै जीवन बितौची तार छुआ ता उपरे डिपेंडेंट तार स्वामी बंची नाही तार जमी अल्प टिके अछि नथिला भलिया ए महिलांक समस्या को आमे केवल खबर करिवु नाही आमे आकु खबरर शिरोनामा करिवु कारण आमर व्यवस्था सरकारी सिस्टम तार दायित्व होची समाजर सबुठ तलस्तर लोक पाखरे सुविधा को पहुंचेबा निश्चित भाव मु प्रतिश्रुति दौची आपण सहित आम जोगाजोग करिवु आ से संपृक्त महिला को आम आम चैनल रे जत्ते अधिका देखेकि जिए तांकर अधिकार को हत्या करिछि तांकु एक्सपोज करिवार काम करिवार दायित्व मु नौची एवं ताकु आम पालन करिवार प्रतिश्रुति दौचु कोरापुट रु अछंती हिनमाझी
ଆଜ୍ଞା ନମସ୍କାର ଆଜ୍ଞା ନମସ୍କାର କୁହନ୍ତୁ ଆଜ୍ଞା ଆମ ବିରିଗୁଡା କଲୋନୀ ମାନେ କଡିଙ୍ଗାମାଳି ଜିରୋ ପଏଣ୍ଟରେ ଅଛି ଆଜ୍ଞା କଡିଙ୍ଗାମାଳି ଜିରୋ ପଏଣ୍ଟରେ ଯେତେ ଗାଁ ଗଣ ଅଛି ସେଇ ଜାଗାରେ ଆଜିକାଲି ବର୍ଷା ପାଣି ହେଇକରି ମାନେ କାଦୁଅ ପାଣିକୁ ପିଉଛନ୍ତି ଆଜ୍ଞା କାଦୁଅ ପାଣି ପିଇବା ଦ୍ଵାରା ସେମାନେ ଅଧିକ ଝାଡା ବାନ୍ତି ଆକ୍ରାନ୍ତ ହେଇକରି ଏମିତି ମାନେ ଜ୍ୱର ଦୁଃଖା ହେଇଯାଉଛନ୍ତି ମାନେ ଭବିଷ୍ୟତରେ କଣ ଗୋଟେ କରିବୁ ବୋଲି କହିଲେ ମଧ୍ୟ ଆଉ କମ୍ପାନୀ ଓଏମସି ତରଫରୁ ଯୋଉ କି ଯୋଉଟା କଡିଙ୍ଗା ମାଲ ଖଣି ଖନନ କରାଯାଉଛି ସେଇଟାକୁ ଆମେ ସୁରକ୍ଷା ଦେବା ବୋଲି କହିଲେ କଡିଙ୍ଗା ମାଲ ଖଣି ଖନନ ସାର୍ ବିନା ଗ୍ରାମ ସଭା ବିନା ପୋଲିସ ରହୁଛି ସାର୍ ଏବଂ କୌଣସି ମାନେ ଜନସାଧାରଣ ଯଦି ସ୍ୱର ଉତ୍ତୋଳନ କଲେ ସାର୍ ସେମାନଙ୍କୁ ପୋଲିସକୁ ଯେ ମାନେ ଖଣି ମାଫିଆ ଏବଂ କିଛି ପ୍ରଶାସନ ପୋଲିସକୁ ହ୍ୟାଣ୍ଡ ଓଭର କରୁଛନ୍ତି ହ୍ୟାଣ୍ଡ ଓଭର କଲେ କଣ ପୋଲିସ ନାଲିଆ ଦେଖେଇକି ସାର୍ ସମସ୍ତଙ୍କୁ ଗିରଫ କରୁଛି କୋର୍ଟ ଚାଲାଣ କରୁଛି ସାର୍ ଏମିତି ସାର୍ ବିଭିନ୍ନ ହଉଛି ଆପଣଙ୍କର ଅର୍ଗସ ପ୍ରତିନିଧି ସାର୍ ଆସିଲା ବହୁତ ଥର ସାର୍ ଏଠି ଖବର ପ୍ରସାରଣ କରୁଛନ୍ତି କିନ୍ତୁ କୌଣସି ପ୍ରଭାବ ପଡୁନାହିଁ ସାର୍ ତୁରନ୍ତ ସାର୍ ଟିକେ ଆଉ ଟିକେ ପଦକ୍ଷେପ ନିଅନ୍ତୁ ଏବଂ ଦ୍ୱିତୀୟ କଥା ସାର୍ କଡିଙ୍ଗା ମାଳି ଚାରିପାର୍ଶ୍ୱରେ ସାର୍ ତାର ଖଣି ଖନନ ହେବା ହେତୁ ମାନେ ବକ୍ସାଇଟ୍ ପାଣି ଯାଉଛି ପ୍ରତ୍ୟେକ ଗାଁରେ ସାର୍ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ବାର ବାର ଅବଗତ କଲେ ମଧ୍ୟ ପ୍ରଶାସନକୁ ଅବଗତ କଲେ ମଧ୍ୟ କେହି ବି ଶୁଣୁନାହାନ୍ତି ସାର୍ ପାଣି ପାଇଁ ତ ଏଇ ପ୍ରକାର ଭାବରେ ସାର୍ ମାନେ ପ୍ରତ୍ୟେକ ମାନେ 22ଟା ଖଣ୍ଡ ଗ୍ରାମରେ ଏମିତି ଅଛି ସାର୍ ତ ଆପଣଙ୍କ ପ୍ରତିନିଧି ସାର୍ ବହୁତ ମାନେ ନ୍ୟୁଜ୍ ବି କରିଛି କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି ସାର୍ ସରକାର ନିଶ୍ଚିତ ଭାବରେ ହିନ ବାବୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି ଆମ ପ୍ରତିନିଧି ତ ଦେଖେଇଛନ୍ତି କିନ୍ତୁ ଯେଉଁ ଆପଣ ଓଏମସିର ନାଁ ନେଉଛନ୍ତି ତାଙ୍କର କଣ୍ଟ୍ରାକ୍ଟର ଠିକାଦାରଙ୍କ ନାଁ ନେଉଛନ୍ତି ଆପଣଙ୍କୁ ନାଲି ଆଖି ଦେଖେଇକି ପୋଲିସ କୋର୍ଟ ଚାଲାଣ କରିଦେଉଛି ପ୍ରତିବାଦ କରିଲେ ଏଠି ଗଣତନ୍ତ୍ର ଚାଲୁଛି ନା ସାଧାରଣ ଲୋକ ତା ଅଧିକାର ପ୍ରଶ୍ନ ଉଠାଇଲେ ତାର ସ୍ୱରକୁ ଚାପି ଦିଆଯାଉଛି ଏଥିରେ ମୋତେ ଚିନ୍ତା ନାହିଁ ଯେ ଆମେ ଥରେ ଦେଖେଇଲୁ ତାର ଫଳ କିଛି ହେଲା ନାହିଁ କିନ୍ତୁ ଆମେ ନିରନ୍ତର ଆମ ପ୍ରୟାସ ଜାରି ରଖିବୁ ମୁଁ ନିଶ୍ଚିତ ଯଦି 22 ଖଣ୍ଡ ଗାଁର ଲୋକ ଆପଣମାନେ ଏକାଠି ହେବେ ଯଦି ସରକାରଙ୍କ ପାଖରେ ଓଏମସି ଉପରେ ଚାପ ତିଆରି କରିବେ ଆପଣମାନେ ଆପଣଙ୍କ ଖଣି ଖୋଳା ହେବ ଆପଣଙ୍କ ଖଣି ଖୋଳା ପଇସାରେ ଓଡ଼ିଶାର ତହବିଲ ମୋଟା ହେବ କିନ୍ତୁ ଆପଣମାନେ କାଦୁଅ ପାଣି ପିଇକି ରୋଗରେ ପଡ଼ିବେ ଇଏ କି ପ୍ରକାର ନ୍ୟାୟ ଯଦି ଏ ସତ୍ୟ ଆମେ ଦେଖେଇଛୁ ଏବଂ ଆଗାମୀ ଦିନରେ ଆକୁ ଆହୁରି ଗୁରୁତ୍ୱର ସହିତ ଦେଖେଇବାର ପ୍ରତିଶ୍ରୁତି ଦେଉଛୁ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଲା ଦେଖେଇବା କିନ୍ତୁ ଜନତାର ଚାପ ଆଗରେ ପ୍ରଶାସନ ସରକାରକୁ ନଇବାକୁ ପଡ଼େ ମୋର ବିଶ୍ୱାସ ଯଦି ନଇ ନାହାନ୍ତି ଆଗାମୀ ଦିନରେ ସାଙ୍ଗେ ସାଙ୍ଗେ ନଇବେ ଆମର ପ୍ରତିନିଧି ସନ୍ତୋଷ ଅଛନ୍ତି ସନ୍ତୋଷ ଭିଡ଼ିଓ କନଫରେନ୍ସିଂ ଏବଂ ଫେସବୁକ୍ ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ତୋଷ ଆମର ଦର୍ଶକମାନଙ୍କର କ'ଣ ମତ ରହିଛି କ'ଣ ପରାମର୍ଶ ରହିଛି କ'ଣ ସମାଲୋଚନା ରହିଛି ବା କ'ଣ ଆମକୁ କହିବା ପାଇଁ ଚାହୁଁଛନ୍ତି କିନ୍ତୁ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଆମେ ଦେଖୁଥିଲୁ ଯେ ଲଗାତାର 1 ଘଣ୍ଟା ଧରିକି ବର୍ତ୍ତମାନ ଅନେକ ଲୋକ ଯୋଡ଼ି ହେଇଛନ୍ତି ପାଖାପାଖି 60ରୁ 80 ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି 2ଟି ପେଜ୍ ମଧ୍ୟ ହେଇଯାଇଛି ପାଖାପାଖି ଗୋଟିଏ ପେଜ୍ରେ ବର୍ତ୍ତମାନ ଆମେ 25 ଜଣରୁ 25 ଜଣ ଏଇ 2ଟି ପେଜ୍ ମଧ୍ୟ ଆମେ ଦେଖାଉଛୁ ଅନେକ ଲୋକ ମଧ୍ୟ ୟା ପୂର୍ବରୁ ଯୋଡ଼ି ହେଇଥିଲେ ଏବଂ ସମସ୍ତଙ୍କୁ ଆମେ କହି ରଖିବାକୁ ଚାହୁଁଛୁ ସ୍ୱଳ୍ପ ସମୟ ଏବଂ ସ୍ୱଳ୍ପ ସମୟ ଭିତରେ ସମସ୍ତଙ୍କୁ ସୁଯୋଗ ଦେବା ବୋଧହୁଏ ସମ୍ଭବପର ନୁହଁ କିନ୍ତୁ ଆମେ ସମସ୍ତଙ୍କୁ ଆମର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ କହୁଛୁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସ୍କ୍ରିନ୍ରେ ଆସୁଛି ତା ସହିତ ଆମର ଇମେଲ୍ ଆଇଡ଼ି argosodia@gmail.com ଏଥିରେ ମଧ୍ୟ ତାଙ୍କର ଯେଉଁମାନଙ୍କର ସ୍ଥାନୀୟ ସମସ୍ୟା ରହିଛି ସେ ସମସ୍ୟାକୁ ମଧ୍ୟ ସମସ୍ତେ ପଠାଇ ପାରିବେ ଏବଂ ତା ସହିତ ଫେସବୁକ୍ର କିଛି କମେଣ୍ଟ ମଧ୍ୟ ପଢ଼ିବାକୁ ଚାହୁଁଛୁ କମେଣ୍ଟରେ ମଧ୍ୟ ଫେସବୁକ୍ କମେଣ୍ଟରେ ମଧ୍ୟ ଅନେକ ଲୋକ ଅନେକ କିଛି କଥା ମଧ୍ୟ ଦେଇଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାର ପ୍ରକାଶ ବେହେରା ଜଣେ ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ହୋଇନି କିନ୍ତୁ ଆମ ଜିଲ୍ଲାରେ କିଛି ଏକଚାଟିଆ ସୁବିଧା କିଛି ଲୋକ ନେଉଛନ୍ତି ଏବଂ ଯେଉଁଥିପାଇଁ କି 250 କିଲୋମିଟର ଯିବାକୁ ପଡ଼ୁଛି କିଛି ଜିଲ୍ଲା ମଧ୍ୟ ଅଛି ଏବଂ 4 ଜିଲ୍ଲାକୁ କେନ୍ଦ୍ର କରି ଗୋଟିଏ ମେଡ଼ିକାଲ କଲେ 4 ଜିଲ୍ଲାର ସାଧାରଣ ଲୋକେ ଉପକୃତ ହେବେ ଏବଂ ଆଉ କିଛି ମଧ୍ୟ ଲୋକ ତାଙ୍କର ନିଜର ଫୋନ୍ ନମ୍ବର ମଧ୍ୟ ଦେଇଛନ୍ତି ଏବଂ ସେମାନେ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଉତ୍ତରଦାୟୀ କାର୍ଯ୍ୟକ୍ରମ ପାଇଁ ଅର୍ଗସକୁ ବହୁତ ଲୋକ ଧନ୍ୟବାଦ ଦେଇଛନ୍ତି ଏବଂ ଅକ୍ଷୟ ନାୟକ ଜଣେ କଳାହାଣ୍ଡିର ସମସ୍ୟା ଦେଇଛନ୍ତି କିନ୍ତୁ ଆମେ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛୁ ଅନେକ ଲୋକ ଆମକୁ ନିଜର ସମସ୍ୟା ଦେଖେଇଛନ୍ତି ଏବଂ ଅନେକ ସମସ୍ୟା ମଧ୍ୟ ଜଣାଇବା ପାଇଁ ଅପେକ୍ଷା କରିଛନ୍ତି
ଆଉ କେତେକ ଲୋକ ମଧ୍ୟ ନିଜର କମେଣ୍ଟ ବକ୍ସରେ ମଧ୍ୟ ଯେଉଁ ଅର୍ଗସର କମେଣ୍ଟ ବକ୍ସ ଅଛି ସେଥିରେ ମଧ୍ୟ କିଛି ଲୋକ ସମସ୍ୟା ଜଣାଇଛନ୍ତି। ତ ସମସ୍ତେ ଆମେ ଯେତେବେଳେ ପ୍ରୋଗ୍ରାମ ସରିବ ଆମର ସ୍ଥାନୀୟ ପ୍ରତିନିଧିମାନେ ସମସ୍ତଙ୍କୁ ଯୋଗାଯୋଗ କରିବେ ଏବଂ ଆମ ସମସ୍ତଙ୍କୁ କ୍ଷମା ମାଗିବାକୁ ଚାହିଁବୁ ଯେହେତୁ ସ୍ୱଳ୍ପ ସମୟ ମାତ୍ର ଏକ ଘଣ୍ଟାର ସମୟ ଉତ୍ତରଦାୟୀ କାର୍ଯ୍ୟକ୍ରମର ସମୟ ଏବଂ ସେଥିରେ ସମସ୍ତଙ୍କୁ ଏବେ ବି ଆମେ ଦେଖିବାକୁ ଚାହିଁବୁ ଅନେକ ଲୋକ ଯୋଡ଼ିକି ରହିଛନ୍ତି ଏବେ ବି ଲୋକ ଯାଇନାହାନ୍ତି ଏବେ ବି ବର୍ତ୍ତମାନ 8:45 ବାଜିଛି 8:00 to 8:00 ପୂର୍ବରୁ ମଧ୍ୟ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି ଯେ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା ପାଇଁ କିନ୍ତୁ ଆମେ ଖୁବ୍ ଶୀଘ୍ର ସମସ୍ତଙ୍କୁ କହି ରଖିବାକୁ ଚାହୁଁଛୁ ଆମ ହ୍ୱାଟ୍ସଆପ୍ ନମ୍ବର 8480612900 ଏବଂ ଆମର ମେଲ୍ ଆଇଡି argosodia@gmail.com ତା ସହିତ ଯେତିକି ବି ଫେସବୁକ୍ରେ କମେଣ୍ଟ ଦେଇଛନ୍ତି ସମସ୍ତଙ୍କ ପାଖରେ ଆମେ ନିଶ୍ଚୟ ଭାବେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ସନ୍ତୋଷ ଇଏ ତ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ଆମର ସାରା ରାଜ୍ୟରେ ପ୍ରତିନିଧିର ନେଟୱାର୍କକୁ ଆମେ ଏତିକି ମଜବୁତ କରିବା ପାଇଁ ଚାହୁଁଛୁ ଆମର ଇଲେକ୍ଟ୍ରୋନିକ୍ ବ୍ୟବସ୍ଥାକୁ ଆମର ହ୍ୱାଟ୍ସଆପ୍ ନମ୍ବରକୁ ଆମର ଆପ୍କୁ ଆମର ଅନ୍ୟାନ୍ୟ ବ୍ୟବସ୍ଥାକୁ ଏତିକି ମଜବୁତ କରିବୁ। ଇଏ ପ୍ରତୀକାତ୍ମକ କାର୍ଯ୍ୟକ୍ରମରେ ତ ଆମେ ଯୋଡ଼ି ହେବା କିନ୍ତୁ ଆପଣ ଆପଣଙ୍କ ବିଷୟ ଯେତେବେଳେ କହିବେ ଆମେ ସେତେବେଳେ ଆପଣଙ୍କ ପାଖରେ ଠିଆ ହେବା ପାଇଁ ସକ୍ଷମ ହେବୁ ଇଏ ଆମର ଇଚ୍ଛା। ନିଶ୍ଚିତ ଭାବରେ ଆପଣମାନେ ଯୋଡ଼ି ହୋଇଛନ୍ତି ଆମେ ଆପଣଙ୍କୁ ସିଧା ସିଧା ସମସ୍ତଙ୍କୁ ଆମ କାର୍ଯ୍ୟରେ ଯୋଡ଼ି ପାରୁନାହୁଁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି କିନ୍ତୁ ମୋର ଦାୟିତ୍ୱ ହେଉଛି ଯେତିକି କାର୍ଯ୍ୟକ୍ରମରେ ଆପଣ ଯୋଡ଼ି ହେଲେ ବା ନହେଲେ ଯେତିକି ଚିନ୍ତାର ବିଷୟ ନୁହେଁ ମୋର ଚିନ୍ତାର ବିଷୟ ହେଉଛି ଆପଣ ଅପେକ୍ଷାର ସହିତ ଆମ ସହିତ ଯୋଡ଼ି ହେଉଛନ୍ତି ଆପଣ ଆଶା କରୁଛନ୍ତି ଅର୍ଗସ ଆପଣଙ୍କ ସ୍ୱରର ପ୍ରତିନିଧି ହେବ। ମୁଁ ପ୍ରତିଶ୍ରୁତି ଦେଉଛି ଅର୍ଗସ ଆପଣଙ୍କ ସ୍ୱରର ପ୍ରତିନିଧି ହିଁ ହେବ। ଆପଣ ମୋ ସହିତ ଏବେ ଯୋଡ଼ି ହୋଇପାରିନାହାନ୍ତି କିନ୍ତୁ ଆମର ପ୍ରତିନିଧିମାନେ ସିଧା ସିଧା ଆପଣଙ୍କ ସହିତ ଯୋଡ଼ି ହେବେ। ଆମ ମୁଁ କହିଛି ଆପଣଙ୍କ ମୋବାଇଲ ଆପଣଙ୍କ ଅସ୍ତ୍ର ଆପଣଙ୍କ ମୋବାଇଲ ମାଧ୍ୟମରେ ଆମ ସହିତ ଯୋଡ଼ି ହୁଅନ୍ତୁ ଆମେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଯୋଡ଼ି ହେବୁ। ଜଣେ ବନ୍ଧୁ ଭିଡ଼ିଓ କନଫରେନ୍ସିଂରେ ଅଛନ୍ତି ପ୍ରଣୟ ବାବୁ ପ୍ରଣୟ କୁମାର ବଡ଼ପଣ୍ଡା। ପ୍ରଣୟ ବାବୁ କୁହନ୍ତୁ। ଆଜ୍ଞା ମୁଁ ପ୍ରମୋଦ କୁମାର ବଡ଼ପଣ୍ଡା। କେନ୍ଦୁଝର ଜିଲ୍ଲା ଚମ୍ପା ବ୍ଲକ ପଞ୍ଚାୟତ ବଡ଼ନେଇ ବଡ଼ନେଇ ଗ୍ରାମରୁ କହୁଥିଲି। ମୁଁ ସର୍ବପ୍ରଥମେ ଆମ ଉତ୍ତରଦାୟୀ କାର୍ଯ୍ୟକ୍ରମ ଆର୍ଗସ ନ୍ୟୁଜକୁ ଅଶେଷ ବହୁତ ବହୁତ ଧନ୍ୟବାଦ ଦଉଛି। ଆଜି ଏଇ ଯୋଉ କାର୍ଯ୍ୟକ୍ରମଟି କରିଛନ୍ତି ଏଇଟା ଦ୍ୱାରା ପ୍ରତ୍ୟେକ ଗାଁ ଗହଳି ଠୁ କରି ଲୋକଙ୍କର ସମସ୍ୟା ସମାଧାନ ନିଶ୍ଚୟ ହେବ। ଏଠି ସରକାର ପ୍ରଶାସନ ଯେଉଁ ପ୍ରକାର ଗୁଣ୍ଡାଗିରି କରୁଛି ଆମକୁ ଯେଉଁ ପ୍ରକାର ଆମେ ଆମର ଆବାଜ ବି ମଧ୍ୟ ଆମେ ଉଠେଇ ପାରୁନି। ଆଜି ଏଇ ଯୋଉ କାର୍ଯ୍ୟକ୍ରମଟି ଆର୍ଗସ ନ୍ୟୁଜ ନେଇଛି ତାର ପ୍ରଭାବ ନିଶ୍ଚୟ ଭାବରେ ପଡିବ। ମୋ ସମସ୍ୟା ଗୋଟେ କହୁଛି ଆଜ୍ଞା, ଆମର ଅଞ୍ଚଳରେ ଗୋଟେ ସାମୂହିକ ସମସ୍ୟା ରହିଛି ଯୋଉଟାକି କେନ୍ଦ୍ର ସରକାରଙ୍କର ଦୀନଦୟାଲ ଉପାଧ୍ୟାୟ ଜ୍ୟୋତି ଯୋଜନାରେ ଯୋଉ 25 February 2019 ସୁଦ୍ଧା ଆମର ସବୁ ବିଦ୍ୟୁତ କନେକ୍ସନ ହେଇଛି ବୋଲି ରିପୋର୍ଟ କହୁଛି। ତାଙ୍କର ବୋର୍ଡରେ ମାରିଛନ୍ତି 25 February 2019 ସରିଯାଇଛି ବୋଲି, କିନ୍ତୁ କନେକ୍ସନ ତ ବହୁତ ଜାଗାରେ କନେକ୍ସନ ହେଇନି ଫାଷ୍ଟ କଥା। ଆଉ ଟ୍ରାନ୍ସଫର୍ମର ସବୁ ଜାଗାରେ ବସିଛି ବୋଲି ଲେଖା ହେଇଛି କିନ୍ତୁ ଟ୍ରାନ୍ସଫର୍ମର ମଧ୍ୟ ବସି ନାହିଁ। ଦ୍ୱିତୀୟତଃ ଯୋଉ ଯୋଉମାନଙ୍କର କନେକ୍ସନ ଦିଆ ହେଇଛି କଣ୍ଟ୍ରାକ୍ଟର ଫେଡ଼କ ଯିଏ ଦେଇଛି କନେକ୍ସନ ଦେଇଛି ସେମାନଙ୍କୁ ଆଜି 2 ବର୍ଷ 3 ବର୍ଷ ହେଲାଣି ତାଙ୍କର ମିଟର ଚାଲିଛି ଅଥଚ ତାଙ୍କ ସେମାନେ କଞ୍ଜୁମର ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଉ ଯେତେବେଳେ ତାଙ୍କର ମିଟର କୁହନ୍ତୁ ଆଜ୍ଞା ମିଟର ଯେତେବେଳେ ରିଡିଂ ଯେତେବେଳେ ନିଆଯିବ ଆଟ୍ ଏ ଟାଇମ୍ ଏତେ ଟଙ୍କାର ବିଲ୍ ଯୋଉ ଆସିବ ନିଶ୍ଚିତ ଭାବରେ ଆପଣ ଗୋଟିଏ ଯୋଜନାର ନାଁ କହିଲେ କେନ୍ଦ୍ର ସରକାରଙ୍କ ଯୋଜନା ସୌଭାଗ୍ୟ ଯୋଜନାରେ ଯାହାର ଘରେ ବିଜୁଳି ସଂଯୋଗ ନାହିଁ ପ୍ରତି ଘରେ ବିଜୁଳି ସଂଯୋଗ ଯୋଗାଇ ଦେବା ପାଇଁ ପଇସା ଉପଲବ୍ଧ ଅଛି। ରାଜ୍ୟ ସରକାର ତାକୁ କରିଛନ୍ତି ବୋଲି କହିସାରିଛନ୍ତି ତାର କରିଛନ୍ତି ବୋଲି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଇଛନ୍ତି ଏବଂ କେନ୍ଦ୍ର ସରକାର ତାଙ୍କ ୱେବସାଇଟ୍ରେ ଲେଖିଦେଇଛନ୍ତି ଯେ ଓଡ଼ିଶାରେ କେଉଁ କେଉଁ ଜାଗାରେ କେତେ ଘରେ ମାନେ ସବୁ ଘରେ ବିଜୁଳି ପହଞ୍ଚିଗଲା ବୋଲି। ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସିଏ ଚିନ୍ତାର ବିଷୟ। ଇଏ
ଅନେକ ଜାଗାରେ ଏମିତି ଉଦାହରଣ ଅଛି। ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ, ଆପଣଙ୍କ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଆଗାମୀ ସପ୍ତାହରେ ଉଠାଇବୁ। ଏଇ ଯେଉଁ କଥା ଉଠାଉଛନ୍ତି ନିଶ୍ଚିତ ଭାବରେ ସର୍ବସାଧାରଣରେ ବିତର୍କିତ ହେବାର ଆବଶ୍ୟକତା ଅଛି। ଜଳଧର ବାବୁ ହରିଚନ୍ଦନପୁରରୁ ଅଛନ୍ତି ଟେଲିଫୋନରେ, କୁହନ୍ତୁ। ଆଜ୍ଞା ହରିଚନ୍ଦନ ବାବୁ। ଆଜ୍ଞା ନମସ୍କାର। ଆଜ୍ଞା ଆଜ୍ଞା, ସ୍ୱାଧୀନତା ଦିବସରେ ଅର୍ଗସ ନ୍ୟୁଜ୍ ର ସମସ୍ତ କର୍ମକର୍ତ୍ତା ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ। ଧନ୍ୟବାଦ। ଆଉ ବିଶେଷ କରି ମାନେ ଅର୍ଗସ ନ୍ୟୁଜ୍ ଆଜି ଯୋଉ ଲୋକଙ୍କ ସାମ୍ନାରେ ପହଞ୍ଚିକି ମାନେ ସବୁ କାର୍ଯ୍ୟକ୍ରମ କରୁଛି ସେଥିଦୃଷ୍ଟିରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ଗୋଟେ ମାନେ ବହୁତ ବଡ ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଚାହୁଁଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଆଜ୍ଞା ଏକ ମାନେ ଆଦିବାସୀ ଅଞ୍ଚଳ ବ୍ଲକ ଏଟା, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏ ଅଞ୍ଚଳରେ ପ୍ରଶାସନ ତରଫରୁ ଯାହା କାର୍ଯ୍ୟାଳୟ ଖୋଲା ଯାଇଛି ଏ କାର୍ଯ୍ୟାଳୟରେ ପ୍ରଶାସନର କୌଣସି ପଦାଧିକାରୀ ନାହାନ୍ତି। ଦୁଃଖର ବିଷୟ ଏଠି ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ଗମନାଗମନ ବ୍ୟବସ୍ଥା କୁହନ୍ତୁ, ଏଠି ଯୋଉ ମାନେ ତହସିଲ କଥା କୁହନ୍ତୁ, ଏମ୍ଆଇ ଅଫିସ କଥା କୁହନ୍ତୁ, ଏଠି ଅଫିସର ନାହାନ୍ତି। ମାନେ ତହସିଲ ଅଫିସ ଯୋଉ ତହସିଲଦାର ଥିଲେ ବିଗତ ଦିନରେ ଯୋଉ ତହସିଲଦାର ଥିଲେ ସେ ତହସିଲଦାରଙ୍କୁ ମାନେ ରାଜନୀତିର ଆଖ୍ୟା ଦେଇକି ତାକୁ ଏକ ପଲିଟିକ୍ସ ର ପ୍ରେସର ପକେଇକିରି ସେ ଯେହେତୁ କରୋନା ସମୟରେ ଏତେ ସୁନ୍ଦର କାମ କରୁଥିଲେ ତାଙ୍କୁ ବିତାଡ଼ିତ କରିଦିଆଗଲା। ଦ୍ୱିତୀୟ କଥା ହଉଛି ଏଠି ଏମ୍ଆଇ ଅଫିସ ଅଛି, ଏଇ ଏମ୍ଆଇ ଅଫିସରେ ଏମ୍ଆଇ ନାହାନ୍ତି। ତୃତୀୟ କଥା ହଉଛି ଶିକ୍ଷା ବ୍ୟବସ୍ଥାରେ ଯେଉଁ ମାନେ ଜଳଧର ବାବୁ ସମସ୍ୟା ତ ଅଛି, ଆପଣ ଆମ ଫୋରମରେ ଆସିକି ଉତ୍ତରଦାୟୀ କାର୍ଯ୍ୟକ୍ରମରେ ଆପଣଙ୍କ ବିଷୟ କହିଲେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆପଣଙ୍କ ସହିତ ଆମ ପ୍ରତିନିଧି ଯୋଗାଯୋଗ କରିବେ। ଆପଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା କହୁଛନ୍ତି, ଆଦିବାସୀଙ୍କର ବିକାଶ କରିବା ପାଇଁ ଅର୍ଥର ଅଭାବ ଅଛି ଏମିତି ନାହିଁ। ଆମେ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇଲେ ଆପଣଙ୍କ ସହିତ ଯୋଗାଯୋଗ କରିକି ସେ ପ୍ରସଙ୍ଗକୁ ଆସନ୍ତା ସପ୍ତାହରେ ଆମ ପରଦାରେ ଦେଖାଇବୁ। ଯଦି ଦୋଷ ତ୍ରୁଟି କେଉଁଠି ରହିଛି, ଯଦି ସରକାରୀ ଯୋଜନା ତିଆରି ହେଇଛି ଯୋଜନା ପହଞ୍ଚି ପାରୁନାହିଁ, ଆଉ ଯଦି ସରକାରୀ ତୃଣମୂଳ ସ୍ତରର କର୍ମଚାରୀ ରହିବେ ନାହିଁ ଏଇଟା କରିବ କିଏ? ଆଉ କରିବାର ତ ଲୋକ ଯିଏ ସେ ନାହିଁ ଆପଣ କହୁଛନ୍ତି। ଯଦି ଡାକ୍ତରଖାନାରେ ଡାକ୍ତର ରହିବେ ନାହିଁ, ବ୍ଲକରେ କର୍ମଚାରୀ ରହିବେ ନାହିଁ, ତହସିଲରେ କର୍ମଚାରୀ ରହିବେ ନାହିଁ, ପଞ୍ଚାୟତରେ କର୍ମଚାରୀ ରହିବେ ନାହିଁ, ଥାନାରେ ପୋଲିସ ରହିବେ ନାହିଁ, ଲୋକମାନେ ସୁରକ୍ଷିତ ରହିବେ କେମିତି? ଲୋକମାନଙ୍କ ପାଖରେ ବିକାଶ କେମିତି ପହଞ୍ଚିବ? ସରକାରଙ୍କର ଇଏ କାମ ହେଉଛି ତୃଣମୂଳ ସ୍ତରରେ ଉପଲବ୍ଧ କରାଇବା। ନିଶ୍ଚିତ ଭାବରେ ଆମେ ପ୍ରତିଶ୍ରୁତି ଦେଉଛୁ ଆଗାମୀ ସପ୍ତାହରେ ଏ ପ୍ରସଙ୍ଗକୁ ଆପଣ ଯେଉଁ କଥା କହିଛନ୍ତି ଆପଣଙ୍କ ସହିତ ଯୋଗାଯୋଗରେ ଏ ପ୍ରସଙ୍ଗକୁ ଆମେ ଉଠାଇବୁ। ପ୍ରତାପ ବାବୁ ଅଛନ୍ତି ଆଠଗଡ଼ରୁ। ପ୍ରତାପ ବାବୁ କୁହନ୍ତୁ। ସାର୍ ଆକ୍ଚୁଆଲି ଆମର ଯୋଉ ଆଠଗଡ଼ର ଆଜ୍ଞା ହ୍ୟାଲୋ ଆଜ୍ଞା କୁହନ୍ତୁ ପ୍ରତାପ ବାବୁ। ସମବାୟରେ ମହା ଦୁର୍ନୀତି ହେଇଛି ଆଜ୍ଞା, ଯୋଉଟା କି ଗୋଟେ ଅଡିଟ୍ ହେଇଥିଲା ମଝିରେ, ସେଥିରେ 1,09,250 ହଡପ ବୋଲି ଅଡିଟ୍ ବାହାରିଥିଲା ଆଜ୍ଞା। ତା ଦେହରେ ଚାଷୀମାନେ ବହୁତ ନିରାଶ ହେଇଗଲେଣି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ 2 ବାଜିଥିଲା, ଥରେ ସୁଶାନ୍ତ ଏବଂ ଯୋଉଟା 18 ପ୍ରତିନିଧି ଏବଂ 14 ଅଜିତ ବାବୁ ବଜେଇଥିଲେ। କିଭଳି ଯୋଉମାନେ ପଇସା ଖାଇଛନ୍ତି ତାଙ୍କୁ କିଭଳି ଭାବେ ଦଣ୍ଡ ମିଳିବ ଏବଂ ତାର ପର୍ଦ୍ଦାଫାସ ହବ, ଚାହୁଁଛୁ ଟିକେ ଏଟା ବିଶ୍ୱଲୋଚନକୁ ଆଣିବା ପାଇଁ। ଏବେ 14 ଡିଏସ୍ପି ଅଫିସରେ ଦିଆଯାଇଥିଲା, ଏଫ୍ଆଇଆର୍ ଦିଆଯାଇଥିଲା, କିନ୍ତୁ ଆପଣଙ୍କ ଚ୍ୟାନେଲରେ ବାଜିଲାନି। 2 ତଳେ ଦିଆଯାଇଥିଲା ଯୋଉଟାକି ଅଜିତ ବାବୁ ଆଦିତ୍ୟ ନେଇଥିଲେ ପ୍ରତିନିଧି, କିନ୍ତୁ ବାଜିଲାନି ଏପର୍ଯ୍ୟନ୍ତ। ଗରିବ ଲୋକମାନଙ୍କର 40,00,000,000 ଆଜ୍ଞା ଦୁର୍ନୀତି ହେଇଛି ନିଶ୍ଚିତ ଭାବରେ ଆମର ଉପସ୍ଥିତି ଓଡ଼ିଶା ଗଣମାଧ୍ୟମରେ ଏଇଥିପାଇଁ ଅଛି, ଆମେ ଯେଉଁ ତୃଣମୂଳ ସ୍ତରରେ ଯେଉଁ ବିଷୟ ହେଉଛି, କେଉଁଠି ବଡ଼ ବଡ଼ କଥା ହେଲା, ମନ୍ତ୍ରୀମାନେ କ'ଣ କଲେ, ବଡ଼ ବଡ଼ ସେକ୍ରେଟେରୀମାନେ କ'ଣ କଲେ, ଇଏ ତ ପ୍ରସଙ୍ଗ ସମସ୍ତେ ତ କରିବେ, କିନ୍ତୁ ଯେଉଁମାନଙ୍କ କଥାକୁ କାହାର ନଜର ନାହିଁ ସେଇମାନଙ୍କ ପାଖକୁ ଯାଇକି ସେମାନଙ୍କ କଥା ଦେଖାଇବା ଅର୍ଗସର ଦାୟିତ୍ୱ। ଆମେ ଯେଉଁ କଥା କହୁଛୁ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ, ଇଏ କେବଳ ଆମର ସ୍ଲୋଗାନ ନୁହେଁ, ଇଏ ଆମ ହୃଦୟର କଥା। ଆମେ ଯେଉଁମାନେ ଅର୍ଗସରେ କାମ କରୁଛୁ ଲୋକମାନଙ୍କ ସାଙ୍ଗରେ ଲୋକମାନଙ୍କ ସମସ୍ୟାକୁ ଉଠାଇବା, ଇଏ ଆମର
କେବଳ ବୃତ୍ତି ନୁହେଁ, ଇଏ ଆମର ପ୍ରବୃତ୍ତି। ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଆପଣ ଯେଉଁ କଥା କହିଛନ୍ତି ଏ ତଥ୍ୟର ଛାନଭିନ ଆମେ କରିବୁ, ଏ ପ୍ରସଙ୍ଗକୁ ଲୋକମାନଙ୍କ ସାମ୍ନାରେ ଉପସ୍ଥାପିତ କରିବୁ। ଗଣତନ୍ତ୍ରରେ ଆମେ ଆଶା କରିବୁ ଯେଉଁମାନେ ଗଣତନ୍ତ୍ରର ବଡ଼ ଦାଣ୍ଡରେ ବଡ଼ ପାର୍ଟିରେ ଯେଉଁ କଥାକୁ ଆମେ ଉଠାଇବୁ ତାଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିବ। କାରଣ ଗଣତନ୍ତ୍ରର ବଡ଼ ଦାଣ୍ଡର ଯେଉଁ ଲୋକମାନଙ୍କର ସ୍ୱରକୁ ଇଗ୍ନୋର କରିବା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ଆର ଦୁଃସାହସ କରିବେ ଲୋକମାନେ ତାଙ୍କର ଉତ୍ତର ଦେବେ। ସୁଶାନ୍ତ ବାବୁ ଭଦ୍ରକରୁ ଅଛନ୍ତି, ସୁଶାନ୍ତ ବାବୁ କୁହନ୍ତୁ। ଆଜ୍ଞା ସାର ନମସ୍କାର। ନମସ୍କାର। ଆମର ପ୍ରଥମ ସମସ୍ୟା ରହୁଛି ଆମେ ଯୋଉ ଚାଷ କରୁଛୁ, ଆଜ୍ଞା, ଆମର ଶାଳନ୍ଦୀ ନଦୀ ଉପରେ ଆମେ ନିର୍ଭର ରହୁଛୁ। ଆଜ୍ଞା, ଆମର ଯୋଉ କୂଳବନ୍ଧ ରହୁଛି ପାଣି ଅଧିକ ଆସିଗଲା ବେଳକୁ ଆମ ଚାଷ ଜମି ଉପରେ ପଡିଯାଉଛି। ଚାଷୀ ମାନଙ୍କର ବହୁତ ବଡ ପ୍ରୋବ୍ଲେମ ହଉଛି। ଏଥର ଆମର ଚାଷ ହେକ୍ଟର ହେକ୍ଟର ଚାଷ ଜମି ଆଜି ଜଳମଗ୍ନ ହେଇ ଆମ ଚାଷ ଜମି ନଷ୍ଟ ହେଇଯାଇଛି। ଆମର ପ୍ରଥମତଃ ସମସ୍ୟା କାହିଁକି ଆମେ ମାନେ ପୁରା ଡିପେଣ୍ଡ କରି ରହୁଛୁ। ଆଜ୍ଞା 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 ଦେଖନ୍ତୁ ଦେଖନ୍ତୁ ପ୍ରକୃତି ଉପରେ ତ କଣ୍ଟ୍ରୋଲ ତ ସମ୍ପୂର୍ଣ୍ଣ ରୂପେ କରିହେବ ନାହିଁ। ଓଡ଼ିଶାର ତ ବାତ୍ୟା ମରୁଡ଼ି ବନ୍ୟା ପାଣି ମାଡ଼ିଯିବା ଇଏ ତ ଚିର ସହଚର। ଯେତେବେଳେ ପ୍ରକୃତିର କୋପ ଆସିବ ତାକୁ କେମିତି ବଞ୍ଚେଇ ହେବ ତ ସିଏ ତ ଗୋଟେ କାମ, କିନ୍ତୁ ସରକାରଙ୍କ ବ୍ୟବସ୍ଥାରେ ଯଦି ଆପଣଙ୍କର ଚାଷ ନଷ୍ଟ ହେଲା କ୍ଷତିପୂରଣର ବ୍ୟବସ୍ଥା ଅଛି। କ୍ଷତିପୂରଣ ବ୍ୟବସ୍ଥା ବି ଆହୁରି ସହଜ ଆଉ ସରଳ କରାଯାଇଛି। ଯଦି ଆପଣଙ୍କର ଜିଲ୍ଲା ପ୍ରଶାସନ ପାଖରେ ବିଷୟ ପହଞ୍ଚିବା ଦରକାର, ଯଦି ଆପଣଙ୍କର ଚାଷ ପ୍ରକୃତରେ ନଷ୍ଟ ହୋଇଛି ସେଥିପାଇଁ ଆପଣଙ୍କୁ କିଛି ତ ସାହାଯ୍ୟ ସହଯୋଗ ମିଳିବା ଉଚିତ। ପ୍ରକୃତିକୁ ତ ଅଟକାଇ ହେବ ନାହିଁ, କିନ୍ତୁ ପ୍ରକୃତିକ କୋପରେ ଆପଣ ଯେଉଁ ଅସୁବିଧାରେ ପଡ଼ିଛନ୍ତି ଆପଣଙ୍କ ଅସୁବିଧାକୁ ଲାଘବ କରିବା ପାଇଁ ସରକାରୀ ବ୍ୟବସ୍ଥାରେ ସହଯୋଗ ଆପଣଙ୍କ ପାଖରେ ପହଞ୍ଚିବା ଦରକାର। ନିଶ୍ଚିତ ଭାବରେ ଆମେ ଏଥିପାଇଁ ପ୍ରୟାସ କରିବୁ। ଦର୍ଶକ ବନ୍ଧୁ, ସମୟ ସବୁବେଳେ କମ୍ ରହିବ, ଆପଣଙ୍କ ପ୍ରଶ୍ନ ସହିତ ଯୋଡ଼ି ହେବା ପାଇଁ ମୁଁ ସପ୍ତାହରେ ଘଣ୍ଟେ ଆସିବି, କିନ୍ତୁ ମୁଁ ବାରମ୍ବାର କହିଛି ଇଏ ହେଲା ପ୍ରତୀକାତ୍ମକ ମୋର ଉପସ୍ଥିତି, କିନ୍ତୁ ଅର୍ଗସ ଏକ ଗଣମାଧ୍ୟମ ଭାବରେ ଯଦି ଆମର ସ୍ଲୋଗାନ ହେଲା ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ, ଆମେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବୁ ଏବଂ ଲୋକ ସମସ୍ୟାକୁ ଉଠାଇବା ପାଇଁ ଚେଷ୍ଟା କରିବୁ। ଆପଣଙ୍କୁ ମୁଁ ବାରମ୍ବାର କହିଛି ଏବେ ଯେଉଁ ନୂଆ ଟେକ୍ନୋଲୋଜିର ଯୁଗ ଆସିଛି, ଏ ନୂଆ ଟେକ୍ନୋଲୋଜି ଧନୀ ଆଉ ଗରିବର ପ୍ରଭେଦକୁ ଶେଷ କରୁଛି। କାରଣ ଆପଣଙ୍କ ମୋବାଇଲ ଆପଣଙ୍କ ଅସ୍ତ୍ର ସାଜିଛି। ଏବେ ଗଣମାଧ୍ୟମ ଆଉ ଏକପାଖିଆ ହୋଇପାରିବ ନାହିଁ, ଜଗୁଆଳି ମେଡ଼ିଆର ଯୁଗ ଶେଷ ହେଉଛି, ଲୋକ ଗଣମାଧ୍ୟମ ହିଁ ଆଗକୁ ଆସୁଛି। ଆମେ ଅର୍ଗସ ଏକ ଡିଜିଟାଲ ଚ୍ୟାନେଲ ଭାବରେ ଲୋକଙ୍କ ସହିତ ମୋବାଇଲ ଫୋନରେ ଯୋଡ଼ି ହେଉଥିବା ଏକ ଗଣମାଧ୍ୟମ ସଂସ୍ଥା ଭାବରେ ଆମେ ଆମ ଦାୟିତ୍ୱକୁ ବୁଝୁଛୁ। ସମାଜର ସବୁଠୁ ତଳେ ଅସୁବିଧାର ଲୋକ ସହିତ ଠିଆ ହେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଆଜି ପବିତ୍ର ଅଗଷ୍ଟ 15 ତାରିଖ ଗଣତନ୍ତ୍ରର ଇଏ ମହୋତ୍ସବରେ, ଭାରତର ସ୍ୱାଧୀନତାର 74 ବର୍ଷରେ ଆମେ ଗଣମାଧ୍ୟମ ସଂସ୍ଥା ସମ୍ବିଧାନରୁ ଯେଉଁ ସାଧାରଣ ଲୋକଙ୍କୁ ଅଧିକାର ମିଳିଛି ଅଭିବ୍ୟକ୍ତିର, ସେ ଅଭିବ୍ୟକ୍ତିର ଅଧିକାରର ଦୁହାଇ ଦେଇ ଆମେ ଆପଣଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ। ଆପଣଙ୍କ ସମସ୍ୟାକୁ ଉଠାଇବୁ। ମୋର ଉପସ୍ଥିତି ଏଠି ପ୍ରତୀକାତ୍ମକ, କିନ୍ତୁ ଅର୍ଗସର ନେଟୱାର୍କକୁ ଆମେ ତଳସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ଆପଣଙ୍କ କଥାକୁ ବେସାଲିସ ଭାବରେ ଉଠାଇବାର ଦାୟିତ୍ୱ ଆମେ ନେଉଛୁ। ଆମ ସହିତ ଯେଉଁମାନେ ଯୋଡ଼ି ହୋଇଛନ୍ତି ସେମାନେ ଆପଣଙ୍କ ସହିତ ଠିଆ ହେବେ। ଆପଣ ମଧ୍ୟ ଆପଣଙ୍କ ମୋବାଇଲ ଫୋନରେ ଆମକୁ ଟିକେ ଆଗକୁ ବଢ଼ାନ୍ତୁ। ଆଗାମୀ ଦିନରେ ମୁଁ ଆପଣଙ୍କ ସହିତ ଅନ୍ୟ ବିଭିନ୍ନ ପ୍ଲାଟଫର୍ମରେ ବ୍ୟକ୍ତିଗତ ଭାବରେ ଯୋଡ଼ି ହେବା ପାଇଁ ଚେଷ୍ଟା କରିବି। ଆପଣଙ୍କୁ ଆମର ମୋର ଆପ୍ର ଡିଟେଲ ଦେବି ଏବଂ ଆମର ଅନ୍ୟାନ୍ୟ ପ୍ଲାଟଫର୍ମ ସହିତ ଆପଣ ଯୋଡ଼ି ହେବାର ଅପେକ୍ଷା ରଖିବି। ଆଜି ତ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ପଡ଼ିବ। ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭକାମନା ସହ ମୁଁ ଆପଣଙ୍କ ସହ ଠାରୁ ରହୁଛି। ନମସ୍କାର।